সহপ্রায়োজক স্মাইল প্লাস এ প্রোডাক্ট অফ জয় দুর্গা হোম কেয়ার প্রোডাক্টস প্রাইভেট লিমিটেড এয়ারটেল পোস্টপেড প্রমিস। নমস্কার দর্শক বন্ধু, কার্যক্রমের পুঁ এক নূয় অধ্যায়ের আপনার স্বাগত করুছি। আগ অধ্যায়ে আপনার দেখিথে যে যে অধ্যায় সব বর্তমান সুদ্ধা বাজিকি আসলে আপনার দেখুলে সে খালি গীত গাউলে, তো কিছু লোক আসিক মতো কহিলেন যে পপু ভাই কোণ খালি গাঁর স্বরের কোণ খালি গীত হব নাচ হব নি। মুখিনি কিয়ে কি কথা নাচ কাইকি হব না, নাচটা কোণ স্বর ভিতরে যাও নি, মুখ যাচ্ছি মুখ নাচ ভিতরে মৃদঙ্গ অছি, গাঁ কান্দনা স্বর অছি, কিছু খুদুরুকুণী লক্ষ্মীপুরাণ দোকাত অছি আমার গাঁ স্বরের, কহিলেন সবুগুড়া নৌ না। মুখিনি ওকে গ্রান্টেড, আপনার কার্যক্রম আপনার যেমিতি কহবে সেমিতি হব। বদলি গলা কার্যক্রমের রূপরেখ, খালি গীত হব নি, এণিকি যিয়ে যাহা পারিবে তাহা এটি করিপারিবে। প্রতিযোগী মানে রেডি হয়ে গেলে, বাজাওয়ালা রেডি, মিউজিক ভাই মানে রেডি, জাত সেটরে অনেক প্রিয় ভাই পান্দুকান ধরিকি দোকান তাঙ্ ঢোলক ফলক সেই ভাইটা কোণ ডম্বুর ভেয়া বাজা ধরিকি যে বসছেন তাঙ্ নাম হচ্ছে কুনু ভাই। কিবোর্ডরে অনেক কিশোর ভাই এবং স্টাইলিস্ট আমার সমস্ত ঠার সে বড়, কারণ আমার চুটি এত যাই তাঁর ইউটিউব পাখু আরম্ভ, মাইকেল ইশান। যেতবেলে তাঙ্ না কৌছি এটি অধিকা ক্যাতেরিং দেখা না সে যা বি হো, সবুথর ভালো প্রতিযোগী মানুষ জজমেন্ট করা মু সেই দায়িত্ব নিয়ে না, তেমন আমি সবুথর অতিথি বিচারপতি ভাবে জনে সঙ্গীত বুঝি জাঁ লোক আমি এটি ডাকিছু। তো আজ আমগহণের যে অতিথি ভাবে অশার সঙ্গীত জগতের বর্তমান যে আগধাড়ির কিছু সঙ্গীত নির্দেশক অিউজিক ডিরেক্টর অই মান ভিতর সে জনে অন্যতম চমৎকার চমৎকার সিনেমার সঙ্গীত দিয়েছেন। তাঁকর মিউজিক দিয়ে সিনেমা হচ্ছে গুড বয়, তু মো আরম্ভ তু মো শেষ, তাপরে রুমকু ঝুমানা, দিলকা রাজা, অনেক সিনেমা। তেমন আউ কাল বিলম্ব করে বর্তমান মঞ্চক নিমন্ত্রণ করা সঙ্গীত নির্দেশক বৈদ্যনাথ দাস। ওরে সাথিরে শুনু মেরে মাহিরে দিলি মোর সারা রারা হউছি আজিরে, ওরে সাথিরে শুনু মেরে মাহিরে দিলি মোর সারা রারা হউছি আজিরে, মন মোর মস্তানি টিকে দিবানি সিলি সিলি প্রেম তো সারি দেলানি, নরে হউ কি সতরে হউ সবু বেড়ে আসু থাও, তু নিশ্বাস নেলে মু বঞ্চুছি রে, আরে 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 রে রে আরে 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 রে রে। ডক্টর বৈদ্যনাথ দাস ডক্টর নুম ডক্টর মানে কোণ যে মানে বিশেষ ভাবে জাঁগলে কথা বুঝিগলে না, সম্মাননীয় ভাবে সম্মানাস্পদ ডক্টরেট মু তোমাকে আজ মঞ্চের প্রদান করি। তবে যা বি হো বহুত প্রোগ্রাম তুমি যাই বিচারপতি ভাবে হয়ে থাকবে, সে গাঁ কম্পিটিশন হো কি এমনি বড় বড় ঘটনা হো, সবু কার্যক্রম ঠার এ কার্যক্রমটি টিকি নিয়ারা। মুখ্য কথাটি হচ্ছে এমন ভিতর 100-80% হচ্ছে অনট্রেন্ড যদি সঙ্গীত হিসাবে দেখা যায়। আমার কারণ এইটি রক্ষা হয়েছে যে গাঁর স্বর যে বহুত প্রতিভা থিব কিন্তু কোটি স্কোপ পাই না সেই মানক পাই এই মঞ্চ, সেই মানকু আমি বিচারকু নবু এবং সেই মানক ভিতরে ভালো প্রতিভাটিকু বাছিকি নিশ্চিত নিশ্চিত লোকঙ্কু পাখারে পৌঁছাইবু। তেমন বড় কথাটি হউছি আঙ্কু যদি বহুত মাপচুপ করিব ই সবু কটি যাই পারন্তি, না তেমন বেশি মপামপি নহে। তমে সেই স্টুডিও ভলে একচুয়ালি তমে টিকে খসি গলা, একচুয়ালি এটি আউ টিকে অলগা হইতা, মু যেমিতি ভাবুথিলি তমে সেম এমিতি কলা মানে এটি কইঞ্চ রইবনি কি করিয়া বি রইবনি, না সেমিতি কিছু হবনি। হ্যাঁ যাহা ভাল লাগিব ভাল লাগিব বাস, হুন্ডা হিসাবে দেখ যাহা ভাল লাগিব বাস। তবে আর কাল বিলম্বন করে কার্যক্রম আগে নেওয়া, আপনার আসন সেটা অলঙ্কৃত করতু। থ্যাংক ইউ সো মচ। তবে দর্শক বন্ধু আউ বিলম্ব করবানি, যদি সবু কথা রেডি আরম্ভ করিবা আমার কার্যক্রম মো গাঁর স্বর। তবে দর্শক বন্ধু প্রথম প্রতিযোগী বর্তমান অঞ্জলি শর্মা আস। অঞ্জলি শর্মা তো ডাক নাটা কই ভালো নাটা কইদলি, ডাকন্তি কোন সোনু ওড়িয়া বুঝছ তো? হ্যাঁ। কই পারছ তো পুরা? নাই। আও বুঝি পারছ? হ্যাঁ। মু হিন্দি রে কইবি? হ্যাঁ মু হিন্দি যেগুড়া কইবি তুমি টোটাল হিন্দি র মানে হিন্দি যে মানে কৌতবে সে ভুলি যাবে হিন্দি, মু হিন্দি কইলে কোন কি মোর হিন্দি ওড়িয়া মে হিড়িয়া হই যাব, তুমি তো বুঝি পারছ? হ্যাঁ। কোন পড়ুছ? প্লাস 2 সেকেন্ড ইয়ার পাস করলি অবিকা।
बाबा कौन करंदी बिजनेसमैन मामा बिजनेस वुमन बिजनेस वुमन अच्छा तमे बिजनेस चाइल्ड भाई वोनी के जणो मु अछि आ मोटु छोटो भाई से को पढु जी ना 10th अच्छा हो जो गीत वर्तमान गाई वर्तमान एटी गीत गाइबो ना नाचि कोन करिवो गीत सिकु छ गीत नै आपे जी मतलब जस्ट जॉइन करि छी अबिका तमन सेरा को पाठरे गणा न तमन तमे जहा सिकि छ सेया गाइबो नै आउ माने ई जो माने मोर माने पिला तार आपे जहा सिकि सेया गाइबो को गीत गाइबो हिंदी ने ओडिया हिंदी काय ओडिया गाइलनी मते आसीबनी डाकिले आसीबनी चेष्टा करले सब कथा होची होबनी को गीत गाइबो तू तू है वही के मु मते डायरेक्ट मते चाहि कहले तू तू है वही तो मु सेहित पे चमी गेले मु गेले मु कोन करली गाना का नाम है कौन सा फिल्म का गाना ये वो भी मालूम नहीं चलो गा दो फर्स्ट टाइम हमर एते एपिसोड हेलानी माने एते कॉन्फिडेंस मु फर्स्ट टाइम तुम पाकर देखली माने जहां भी भूल तुटी हला कॉन्फिडेंटली हला थैंक यू सो मच माने सब मिस्टेक कोन हला जानी परलो ना टिके टिके कोन कोन हला बहुत नर्वस अछि कोन नर्वस मु कहली फर्स्ट टाइम जानु केते कॉन्फिडेंस रे मु देखु जे तमे कहू जे मु नर्वस अछि कोन असुविधा हला मु कहू जे भाई गुटे एनी सुर खल्टी के बजेले सुर लंबा सुर ना ना गुटे ट्यून हारमोनियम हारमोनियम केछि ग्रुप एनी ना साउंड ना ना सही हां गुटे सिंगल नोट हां मैं यही आहला तुम गाओ छ तू मैं किंतु बहुत भल लागिला तुम कोठी के गाइन प्रथम थोर पई गाइलो मते लागिला तुम टिके भय भय रे अछ टिके सेई भयटा ही तुम सुर रे देखा गला कोन कहो वैद्य सर ना मते बहुत भल लागिला माने आप हिसाब से सुरफुरख देखनी किछ मु किंतु मोटे मोटामोटी भल लागला परफॉर्मेंस भी बढ़िया थैंक यू सर तमे एन्जॉय करी गाउतलो कि डर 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 थिला हो ना प्रथम थोर पई इमिति का मंच ना के बागुर गाइजो ना आ कथा एक कथा भी पफय बढ़िया टिम्बर बढ़िया जदि से प्रैक्टिस करिवे तो बढ़िया गाई परिवे तमे सिखो सिखो बढ़िया गाई परिवे बहुत पिला भी सिखु चंदी गीत किंतु कोठी गाइला बळगु इंडिकेटर जोळु चिन्ता करो काहे कि ना से माने लाउड रे गाउ नांती पांच जन को आगे गाइबा अभ्यास नहीं घर भितर बाथरूम भितर तू इमित कोई गाई थी वो से पांच जन को आगे सब बाजी लाळगु पप्पू भाई जते बोंत कन त कर न थांदे से आउरी गाई चल थांदे हां मु अटकेली परा मु ना सारो बढ़िया थैंक यू परवर्ती हो जंदे रानी को दल सॉरी क्वींस क्रू एति की तो आज्ञा सर आपन मन को भितर मास्टर की मास्टर आमे एक्चुअली समस्त मिसिकी पर एक्टा तैयारी करू एंड आउ जने अछंती जे की बेसी मेहनत करंती से होजंती गोविंदा गोविंदा माने पुओ सार तो आज्ञा सर अच्छा पुओ जदी सार क्वींस क्रू काई लेखिजो रानी को दल कोन लगे सर एक्चुअली आमे वुमेन को ज्यादा रिस्पेक्ट दवा पई सेडा भाई सेति पई आमे क्वींस क्रू नाटा दिजु एई नाचटा काई नाचिलो
ତୁମ ଦାଢ଼ି ଯାହା କହୁଛି ତୁମେ ସବୁ ଅଲଗା ନାଚିବ, ହିପ୍ହପ୍ ଫିପ୍ହପ୍ ଏଇ ସବୁ ଉଡ଼େଇବା କଥା ଏଇ ନାଚ। ଆମେ ମଡର୍ଣ୍ଣ ବି କରୁ, ବଟ୍ ଆମକୁ ଟିକେ ସମ୍ବଲପୁରରେ ଇନସ୍ପାୟାର କରିବାର ଅଛି। ସମ୍ବଲପୁରୀ ସହ ପ୍ରାୟୋଜକ ସ୍ମାଇଲ୍ ପ୍ଲସ୍, ଏ ପ୍ରଡକ୍ଟ ଅଫ୍ ଜୟଦୁର୍ଗା ହୋମ୍ କେୟାର ପ୍ରଡକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍, ଏୟାରଟେଲ୍ ପୋଷ୍ଟପେଡ୍ ପ୍ରମିସ। ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପୁଣି ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗ ଅଧ୍ୟାୟରେ ଆପଣମାନେ ଦେଖିଥିବେ ଯେଉଁ ଯେଉଁ ଅଧ୍ୟାୟ ସବୁ ବର୍ତ୍ତମାନ ସୁଦ୍ଧା ବାଜିକି ଆସିଲେଣି ଆପଣ ଦେଖୁଥିଲେ, ସେଥିରେ ଖାଲି ଗୀତ ଗାଉଥିଲେ। ତ କିଛି ଲୋକ ଆସିକି ମୋତେ କହିଲେ ଯେ ପପୁ ଭାଇ କ'ଣ ଖାଲି ଗାଁର ସ୍ୱରରେ କ'ଣ ଖାଲି ଗୀତ ହେବ, ନାଚ ହେବନି। ମୁଁ କହିଲି କିଏ କି କଥା, ନାଚ କାହିଁକି ହେବନି, ନା ନାଚଟା କ'ଣ ସ୍ୱର ଭିତରେ ଯାଉନି ମୁଁ ଯାଉଛି। ମୁଁ କହିଲି ନାଚ ଭିତରେ ମୃଦଙ୍ଗ ଅଛି, ଗାଁ କାନ୍ଦଣା ସ୍ୱର ଅଛି, କିଛି ଖୁଦୁରୁକୁଣି ଲକ୍ଷ୍ମୀପୁରାଣ ଦକାତ ଅଛି ଆମ ଗାଁ ସ୍ୱରରେ। କହିଲେ ସବୁଗୁଡ଼ାକୁ ନେଉନ। ମୁଁ କହିଲି ଓକେ ଗ୍ରାଣ୍ଟେଡ଼, ଆପଣଙ୍କ ପାଇଁ କାର୍ଯ୍ୟକ୍ରମ, ଆପଣମାନେ ଯେମିତି କହିବେ ସେମିତି ହେବ। ବଦଳିଗଲା କାର୍ଯ୍ୟକ୍ରମର ରୂପରେଖ, ଖାଲି ଗୀତ ହେବନି, ଏଣିକି ଯିଏ ଯାହା ପାରିବେ ତାହା ଏଇଠି କରିପାରିବେ। ପ୍ରତିଯୋଗୀମାନେ ରେଡ଼ି ହୋଇଗଲେଣି, ବାଜାବାଲା ରେଡ଼ି, ମ୍ୟୁଜିକ୍ ଭାଇମାନେ ରେଡ଼ି, ଜାତ ସେଟ୍ରେ ଅଛନ୍ତି ପ୍ରିୟ ଭାଇ, ପାନ ଦୋକାନ ଧରିକି ଦୋକାନ ତାଙ୍କ ଢୋଲକ ଫଲକ ସେଇ ଭାଇଟା କ'ଣ ଡମ୍ବୁରୁ ଭଳିଆ ବାଜା ଧରିକି ଯିଏ ବସିଛନ୍ତି ତାଙ୍କ ନାଁ ହେଉଛି କୁନୁ ଭାଇ। କିବୋର୍ଡ଼ରେ ଅଛନ୍ତି କିଶୋର ଭାଇ, ଏବଂ ଷ୍ଟାଇଲିଷ୍ଟ ଆମ ସମସ୍ତଙ୍କ ଠାରୁ ସେ ବଡ଼, କାରଣ ଆମର ଚୁଟି ଏତିକି ଯାଇ ତାଙ୍କର ୟୁଟ୍ୟୁବ୍ ପାଖରୁ ଆରମ୍ଭ, ମାଇକେଲ ଇଶାନ। ଯେତେବେଳେ ବି ତାଙ୍କ ନାଁ କହୁଛି ଏଠି ଅଧିକା କେତେରିଙ୍ଗ ଦେଖାନ୍ତି ନା ଟେଙ୍ଗ ଟେଙ୍ଗ ଟୁଙ୍ଗ ଟୁଙ୍ଗ ଟାଙ୍ଗ ଟେଙ୍ଗ ସେ ଯାହା ବି ହଉ, ସବୁଥର ଭଳି ପ୍ରତିଯୋଗୀମାନଙ୍କୁ ଜଜମେଣ୍ଟ କରିବା ପାଇଁ ମୁଁ ସେ ଦାୟିତ୍ୱ ନିଏ ନାହିଁ। ତେଣୁ ଆମେ ସବୁଥର ଅତିଥି ବିଚାରପତି ଭାବରେ ଜଣେ ସଙ୍ଗୀତକୁ ବୁଝିଥିବା ଜାଣିଥିବା ଲୋକଙ୍କୁ ଆମେ ଏଠି ଡାକିଛୁ। ତ ଆଜି ଆମ ଗହଣରେ ଯିଏ ଅତିଥି ଭାବରେ ଅଛନ୍ତି, ଓଡ଼ିଶାର ସଙ୍ଗୀତ ଜଗତରେ ବର୍ତ୍ତମାନ ଯେଉଁ ଆଗଧାଡ଼ିର କିଛି ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସେଇମାନଙ୍କ ଭିତରୁ ସେ ଜଣେ ଅନ୍ୟତମ। ଚମତ୍କାର ଚମତ୍କାର ସିନେମାରେ ସଙ୍ଗୀତ ଦେଇଛନ୍ତି, ତାଙ୍କର ମ୍ୟୁଜିକ୍ ଦିଆହେଇଥିବା ସିନେମା ହେଉଛି ଗୁଡ୍ ବଏ, ତୁ ମୋ ଆରମ୍ଭ ତୁ ମୋ ଶେଷ, ତାପରେ ରୁମ୍କୁ ଝୁମାନା, ଦିଲକା ରାଜା, ଅନେକ ସିନେମା। ତେଣୁ ଆଉ କାଳ ବିଳମ୍ବ ନ କରି ବର୍ତ୍ତମାନ ମଞ୍ଚକୁ ନିମନ୍ତ୍ରଣ କରିବା ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଓରେ ସାଥିରେ ସୁନୁ ମେରେ ମାହିରେ ଦିଲି ମୋର ସାରା ରାରା ହଉଛି ଆଜିରେ, ଓରେ ସାଥିରେ ସୁନୁ ମେରେ ମାହିରେ ଦିଲି ମୋର ସାରା ରାରା ହଉଛି ଆଜିରେ, ମନ ମୋର ମସ୍ତାନୀ ଟିକେ ଦିବାନୀ ସିଲି ସିଲି ପ୍ରେମ ତ ସାରି ଦେଲାଣି, ନରେ ହଉ କି ସତରେ ହଉ ସବୁବେଳେ ଆସୁଥାଉ, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ, ଆରେ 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 ରେ ରେ ଆରେ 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 ରେ ରେ। ଡକ୍ଟର ବୈଦ୍ୟନାଥ ଦାସ ଡକ୍ଟର ନୁହଁ, ଡକ୍ଟର ମାନେ କ'ଣ, ଯିଏ ମାନେ ବିଶେଷ ଭାବରେ ଜାଣିଗଲେଣି କଥା ବୁଝିଗଲେଣି, ନହେଲେ ସମ୍ମାନନୀୟ ଭାବରେ ସମ୍ମାନାସ୍ପଦ ଡକ୍ଟରେଟ୍ ମୁଁ ତୁମକୁ ଆଜି ମଞ୍ଚରେ ପ୍ରଦାନ କରେ। ତେବେ ଯାହା ବି ହଉ, ବହୁତ ପ୍ରୋଗ୍ରାମ ତୁମେ ଯାଇଥିବ, ବିଚାରପତି ଭାବରେ ହେଇଥିବ, ସେ ଗାଁ କମ୍ପିଟିସନ୍ ହଉ କି ଏମିତି ବଡ଼ ବଡ଼ ଘଟଣା ହଉ, ସବୁ କାର୍ଯ୍ୟକ୍ରମ ଠାରୁ ଏ କାର୍ଯ୍ୟକ୍ରମଟି ଟିକେ ନିଆରା। ମୁଖ୍ୟ କଥାଟି ହେଉଛି ଏମାନଙ୍କ ଭିତରୁ 80% ହେଉଛନ୍ତି ଅନ୍ଟ୍ରେଣ୍ଡ ଯଦି ସଙ୍ଗୀତ ହିସାବରେ ଦେଖାଯାଏ। ଆମର କାରଣ ଏଇଠି ରଖା ହେଇଛି ଯେ ଗାଁର ସ୍ୱର ଯିଏ ବହୁତ ପ୍ରତିଭା ଥିବ କିନ୍ତୁ କେଉଁଠି ସ୍କୋପ୍ ପାଇନାହାନ୍ତି, ସେଇମାନଙ୍କ ପାଇଁ ଏଇ ମଞ୍ଚ, ସେଇମାନଙ୍କୁ ଆମେ ବିଚାରକୁ ନେବୁ ଏବଂ ସେଇମାନଙ୍କ ଭିତରେ ଭଲ ପ୍ରତିଭାଟିକୁ ବାଛିକି ନିଶ୍ଚିତ ନିଶ୍ଚିତ ଲୋକଙ୍କୁ ପାଖରେ ପହଞ୍ଚାଇବୁ। ତେଣୁ ବଡ଼ କଥାଟି ହେଉଛି ଆଙ୍କୁ ଯଦି ବହୁତ ମାପଚୁପ୍ କରିବ ଇଏ ସବୁ କଟି ଯାଇପାରନ୍ତି, ତେଣୁ ବେଶୀ ମପାମପି ନୁହେଁ। ତମେ ସେ ଯେଉଁ ଷ୍ଟୁଡ଼ିଓ ଭଳିଆ ଆକ୍ଚୁଆଲି ତମେ ଟିକେ ଖସିଗଲା, ଆକ୍ଚୁଆଲି ଏଇଠି ଆଉ ଟିକେ ଅଲଗା ହେଇଥାନ୍ତା, ମୁଁ ଯେମିତି ଭାବୁଥିଲି ତମେ ସେ ଏମିତି କଲା ମାନେ ଏଇଠି କଇଁଚ ରହିବନି କି କରିବା ବି ରହିବନି, ନାଇଁ ସେମିତି କିଛି ହେବନି। ହଁ ଯାହା ଭଲ ଲାଗିବ ଭଲ ଲାଗିବ, ବାସ୍ ହୁଣ୍ଡା ହିସାବରେ ଦେଖ ଯାହା ଭଲ ଲାଗିବ ବାସ୍। ତେବେ ଆଉ କାଳ ବିଳମ୍ବ ନ କରି କାର୍ଯ୍ୟକ୍ରମକୁ ଆଗେଇ ନେବା, ଆପଣଙ୍କ ଆସନ ସେଇଟା ଅଳଙ୍କୃତ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍। ତେବେ ଦର୍ଶକ ବନ୍ଧୁ ଆଉ ବିଳମ୍ବ କରିବାନି, ଯଦି ସବୁ କଥା ରେଡ଼ି, ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ମୋ ଗାଁର ସ୍ୱର। ତେବେ ଦର୍ଶକ ବନ୍ଧୁ ପ୍ରଥମ ପ୍ରତିଯୋଗୀ ବର୍ତ୍ତମାନ ଅଞ୍ଜଳି ଶର୍ମା, ଆସ। ଅଞ୍ଜଳି ଶର୍ମା ତ ଡାକ ନାଁଟା ମୁଁ କହିବି, ଭଲ ନାଁଟା କହିଥିଲି, ଡାକନ୍ତି କ'ଣ? ସୋନୁ। ଓଡ଼ିଆ ବୁଝୁଛ ତ? ହଁ। କହିପାରୁଛ ତ ପୁରା? ନାଇଁ। ଆଉ ବୁଝିପାରୁଛ? ହଁ। ମୁଁ ହିନ୍ଦୀରେ କହିବି, ହଁ ମୁଁ ହିନ୍ଦୀ ଯେଉଁଗୁଡ଼ା କହିବି ତମେ ଟୋଟାଲ ହିନ୍ଦୀର, ମାନେ ହିନ୍ଦୀ ଯେଉଁମାନେ କହୁଥିବେ ସେମାନେ ଭୁଲିଯିବେ ହିନ୍ଦୀ।
ମୁଁ ହିନ୍ଦୀ କହିଲେ କ'ଣ କି ମୋର ଗୋଟେ ଇଂଲିଶ ଛୁଆଙ୍କୁ ମୋର ବଡ଼ ରାଗ ରାଣ କେଉଁ ସ୍କୁଲରେ ପଢୁଛ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତଣ୍ଟି ଚେପି ଦେବି ଜାଣିଛ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 49 କ'ଣ 49 କୁହ କେତେ କେତେ 79 ନବମ ଶ୍ରେଣୀ ଭାବିବ ନା 7 ଫେର 7 ଆଚ୍ଛା ହଉ ବାପାଙ୍କର 3 ଭଉଣୀ ତମ ବାପାଙ୍କର 3 ଭଉଣୀ ସେମାନେ ତମର ସମ୍ପର୍କରେ କ'ଣ ହେବେ ପିସି ତମର ମାଉସୀ ଅଛନ୍ତି ତମ ବାପା ଆଉ ତମ ମଉସା ସମ୍ପର୍କରେ କ'ଣ ଶଳା ଆଉ ଭେଣେଇ ତମ ମାଉସୀ କି ଯିଏ ବାହା ହେଇଛନ୍ତି ହଁ ସଡ଼ୁ ସଡ଼ୁ ହଁ ଆଚ୍ଛା ହଉ ଶଳା ଭେଣେଇ ପିଟିବେ ଘରେ ଘରେ ବାପା ଜାଣିଛ କହିବେ କାଣ୍ଡ ଜ୍ଞାନ ନାହିଁ 9 କ୍ଲାସ୍ରେ ପଢ଼ିଲୁଣି ମୁଁ ତମ ମଉସାକୁ କହୁଛୁ ମୋ ଶଳା ଆଚ୍ଛା ହଉ କେଉଁଠି ପଢ଼ୁଛ ରାଜେନ୍ଦ୍ରନଗର କେଉଁଠି ସେଟା କଟକ ରାଗି କାହିଁ କହୁଛ ନାଇଁ ତ କଟକ ବୋଲି ଗୋଟେ ଗର୍ବ ଆମେ କଟକ ଆମର ଏପଟେ କାଠଯୋଡ଼ି ସେପଟେ ମହାନଦୀ ପୃଥିବୀରୁ ଆଉ କେଉଁଠି ନାହିଁ କେଉଁ ଗୀତ ଗାଇବ ନାହିଁ ମୋ ପାଦେ ଆଜି ନୁପୁର ତମର ତ ପାଦ ଟୋଟାଲ ଦେଖ ଆଚ୍ଛା ଶିଖୁଛ ଗୀତ ନା ଏମିତି ଗାଉଛ ହଁ ଶିଖୁଛି ସେ ସାରୁ ଚିହ୍ନିଛ ନା ଶିଖିବେ ବୋଲି ପରା ମୁଁ ଆସି ଆରମ୍ଭରୁ କହିଲି ମୁହଁ ଉପରେ କହିବ ମୁଁ ଚିହ୍ନି ନାହିଁ ଚିହ୍ନିନି ମାନେ ସେ ମାର୍କ ଦେବେ ସିଏ ତମେ କହ ମୁଁ ଚିହ୍ନି ନାହିଁ ଖାଲିଟାରେ ମିଛରେ କହିଦେଲ କିଏ କହିଲ ମୁଁ ଯେତେବେଳେ ଫାର୍ଷ୍ଟ କହୁଥିଲି ତମେ କ'ଣ କରୁଥିଲ ସେତେବେଳେ ଦେଖୁଥିଲି ଭୁଲିଗଲ 9 କ୍ଲାସ୍ ଆର ବର୍ଷ 10 କ୍ଲାସ୍ ଦେବ ସାଙ୍ଗେ ସାଙ୍ଗେ ଭୁଲିଛ ପରୀକ୍ଷାରେ କ'ଣ କରିବ ତମେ ବୈଦ୍ୟନାଥ ଦାସ କିଏ କୁହ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶକ ସଙ୍ଗୀତ ନିର୍ଦ୍ଦେଶକ କ'ଣ କରନ୍ତି ଗୀତ ଗୀତ ନିର୍ଦ୍ଦେଶନା ଦିଅନ୍ତି କ'ଣ ମାନେ ନିର୍ଦ୍ଦେଶନା ମାନେ କ'ଣ ସବୁ ଜାଣିବ ନା ଆଉ ଖାଲି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଣିଛ ନା କିଛି କାମକୁ ଲାଗିବନି ଜୀବନରେ ଖାଲି ପରୀକ୍ଷା ସରିଗଲେ କାମ ବେପାର ଶେଷ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସାଂସ୍କୃତ ଅହମ ଆବାମ ଏବଂ ସଂସ୍କୃତ ନେଇଛ ନା ହିନ୍ଦୀ ସାଂସ୍କୃତ କହିଲ ବାଳକ ଶବ୍ଦ ବାଳକ ହ ବାଳକ ହଉ ବାଳକ ହ ବାଳକ ଫାଷ୍ଟ ବାଳକ ହ ଫାଷ୍ଟ ମୁଁ ପୁରା ସଂସ୍କୃତ ମୁଁ ପୁରା ସତପତି ନାଇଁ ବାଳକ ହ ଫାଷ୍ଟ ବାଳକ ହ ହଁ ଆଉ ଫାଷ୍ଟ ଫାଷ୍ଟ ଇଏ ବାଳକ ବାଳକଉ ବାଳିକା ବାଳକା ନା କ'ଣ ବାଳକ ହ ବାଳକଉ ବାଳକା ହଁ ସପ୍ତମୀ କ'ଣ ସପ୍ତମଟା କୁହ ବାଳ ଛି ତମେ ଗାଇଦିଅ ତାପରେ କଥା ହେବା ତମ ଡାକ ନା କ'ଣ ପିଙ୍କି ଆଚ୍ଛା ହଉ ପିଙ୍କି ପ୍ରିୟଦର୍ଶନୀ ହଁ କ'ଣ ବୈଦା ଭାଇ କ'ଣ ଖବର ବହୁତ ବଢ଼ିଆ ବହୁତ ବଢ଼ିଆ ଗାଇଲା ମତେ ଲାଗିଲା ଆଉ ଟିକେ ସ୍କେଲ କମେଇଥିଲେ ଭଲ ଲାଗିଥାନ୍ତା ଅଦୁଆଜୀ ବହୁତ ବଢ଼ିଆ ଲାଗିଲା ହଁ ଆଉ ଟିକେ ତାପରେ ନବମ ଶ୍ରେଣୀ ହିସାବରେ ସେ ଟେଣ୍ଟ ହବ ଶିଖିବ ତ ବହୁତ ବଢ଼ିଆ ତା ଫ୍ୟୁଚର ଅଛି ବଢ଼ିଆ ଭଏସ୍ଟେ ହଁ ହେଲା ବହୁତ ପ୍ରାକ୍ଟିସ କରିବ ଗୋଟେ ଗୋଟେ ଜାଗାରେ ତମର ପ୍ରେସର କମ୍ ବେଶୀ ହେଉଛି ମାନେ ଗୋଟେ ଗୋଟେ ଜାଗାରେ ବଡ଼ ଜୋରରେ ଗାଇଦେଉଛ ଗୋଟେ ଗୋଟେ ଜାଗାରେ ଧିମେଇ ଯାଉଛ ଏଇ ଜାଗା ଗୁଡ଼ାକୁ ଟିକେ ଦେଖିବ ଆଉ ଗୋଟେ ଗୀତରେ ଗୋଟେ ଟେମ୍ପୋ ଥାଏ ଗୋଟେ ତାଳିରେ ଯାଉ ଆମେ ତମେ ଗୋଟେ ଗୋଟେ ଜାଗାରେ ଟାଣି ଦେଉଛ ମାନେ ଲାଗିବ ଯେମିତି ତାଳ କଟିଯାଉଛି ଛୋଟ ଛୋଟ ଜିନିଷ ବଟ୍ ବହୁତ ଲମ୍ବା ଭବିଷ୍ୟତ ପଡ଼ିଛି ଗୀତ ଶିଖୁଛ ଆଜ୍ଞା କ'ଣ ଶିଖୁଛ କ୍ଲାସିକାଲ ଭୋକାଲ କେଉଁଥିରେ ଆଜ୍ଞା କ'ଣ ଶିଖୁଛ କ୍ଲାସିକାଲରେ କ'ଣ ରାଗ ଗୁଡ଼ାକ କେଉଁଥିରେ ରାଗ ମାନେ କ'ଣ ଏଇ ଯେଉଁ କଞ୍ଚାଲଙ୍କା ରାଗ ନା ଶୁଖିଲା ଲଙ୍କା ରାଗ କେଉଁଥିରେ କ୍ଲାସିକାଲ କ'ଣ ଶିଖୁଛ କେଉଁ କେଉଁ ରାଗ ଶିଖିଲେ କେଉଁ ରାଗ ଶିଖିଛ ଭୋପାଲି ଖମାଜ ଦୁର୍ଗା ତା ମାନେ ତମେ ହିନ୍ଦୁସ୍ତାନୀ ଶିଖୁଛ କ'ଣ ହିନ୍ଦୁସ୍ତାନୀ ହଁ ଦୁଇ ପ୍ରକାର ଅଛି ହିନ୍ଦୁସ୍ତାନୀ ଗୋଟେ ଓଡ଼ିଶୀ ଗୋଟେ ଏଇଠି ଆମର ମାନେ ଆହୁରି ପଦାକୁ ଗଲେ କର୍ଣ୍ଣାଟକ ଫର୍ଣ୍ଣାଟକ ବହୁତ ପ୍ରକାର ଅଛି ଭଲ ଚାଲ ପରବର୍ତ୍ତୀ ସନ୍ତୋଷୀ ପ୍ରଧାନ ଏବଂ ମନସ୍ୱିନୀ ଦାସ ତମ ଭିତରୁ ସନ୍ତୋଷୀ କିଏ ମନସ୍ୱିନୀ କିଏ ମୋ ନାଁ ସନ୍ତୋଷୀ ପ୍ରଧାନ ଡାକନ୍ତି କ'ଣ
सीमा सीमा नाचिब आज तुम आज्ञा कौट शिखुच ना आपे ना मुझुति छाड़ी दे कहीं एग्जाम थी टेन्थ प्लस टू तो से छाड़देली किंतु कंटिन्यू करुच दि नानी की दि मनस्विनी आज्ञा तुम डाकना कौन मितु मितु कौटी घर तुम कौ जगह ना भुवनेश्वर केसुरा केसुरा जहा सियाडे आज्ञा एसबीआई कॉलोनी आज्ञा पीजे कॉलेज पाखे हाँ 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 नाच व्यतीत आउ कौन जानी तुम ओडिसी डांस सीखे नाच व्यतीत मुझे कहल ओडिसी डांस सीखे तुम तुम बार लगे तुम नाच व्यतीत आउ कौन जानी अभिनय टिके टिके आसे टिके टिके आउ बेसी कोटा आसे रोसे बस सीख लि खाली रुटी चा मैगी आसब मैगीटा कौन एटा तो पानी ढाल दबो सीझे देले हला रुसेई कोटा जानी जो आलू भजा बर्णना कल तेल फास्ट पका हबो फास्ट तेल आगे करे बजे ना फास्ट तेल को ढाल गैस उपरे के देखो एडा सिस्टम ओडा भूल कले जे पंसे कोइबो फास्ट तेल पके दबो कोथी चुली रे आग करे रे तेल ढळाओ हां तापर से जो फुटण हळदी एडा पडिबो प्रथमे तम पादुल टिके दबो मते डेउरिया रे ना माने फास्ट फुटण हळदी पके दबो तेल रे आग फुटण नुआना सिखुची हम माने एक किए त बहु मामा ही में सिखै छन त प्रथमे तेल पके दो तापर फुटण हळदी मामा सिखै न मु निजे निजे घर थे अच्छा हां त किए खाइला तमे जो रांदिलो सेटा खाइला कि निजे निजे त हां को प्रथमे तेल पके दल तापर फुटण हळदी फुटण पकेली हां तापर सेटा टिके एंती बांफ होय साला पर छट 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 फुटपाट फुटिबो फुटण परा फुटे बोली फुटण हां तापर तापर आळूला जे कटला ढळा हला किमिति कटि आळू प्याज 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 पड़ी ने रुह से बर्णा तुम आगे शुणी सर से कौन फास्ट तेल पक आलू पक सर तुम हाँ आलू किमी कटा हाँ से लंबा लंबा कटा हाँ जमीन मांस रे पड़े तो बड़ बड़ ना ना लो लंबा लंबा पूरा सरु सरु हां तापर मझी रे ताको दे तापर हां हां तापर आलू परे प्याजटा पड़ो आलू परे प्याज सॉरी सॉरी आउ को प्याजटा तापर आलूटा अच्छा तमे जेवडा जाने ना ताको पचन तमे धरलो तमे सिकी आलू हजा आगे कहलो फर्स्ट गैस लगा हुई हां परफेक्ट परफेक्ट हां गैस न लगे कि तमे आगे तेल पके दितलो हां हां कड़ई बसाबो कड़ई गरम हेला परे तेल पड़िबो फुटण पड़िबो तापरे प्याज कंचा लंका पड़िबो नहले जदी सुखिला लंका पड़े ताले पकेबे तापरे आलू पक आलू कि प्याज को परिस्थिति हेला परे आलू पड़िबो प्याज टिके पाची गेल नाली नाली पाची गेल परे तापरे तापरे आलू पड़िबो धुआ हेगिरी पड़ सैला परे तमे धुइबा कथा कोइ नथला आलू बाली लगिबो हां तापरे को सागुता धोई थवे आलू करे हां तापरे हळदी लंका गुंड पके के ताकु पानी देके सिजे पानी दबो ना बाजार रे हां तमो पादोली भी मते दबो ना टिके पानी दिया हुए टिके पानी से जो आलूटा जेतेले सेहीट नबो सेही भीतर पानी थिवो नी हां सेतेले थिबो जे पानी माने पानी रु छानी के अच्छा देखि पके देले तापरे भाजी हे गेला परे ताकु खाइ दबो बिना लुण रे कहली बा लुण आ हळ नै नै एटा रेकॉर्डिंग बटन देखै भी तुम लुण कहि नै पड़ो लंका गुंड पके लुण छाड़ी देछि तमे नाचिले देखिया कोन कोन छाड़ु छ मु सेटा के देखि सारे दियो बैद्यनाथ सारे कौन खबर मुहर कौन लास्ट नाच देख नाच देख ना सतर तो ना सत बहुत बढ़िया आउ
ଥକି ଥକି ଯାଇଛନ୍ତି ମୁଁ ସେଇଥିପାଇଁ ନମ୍ବର ନମ୍ବର ଲେଖୁଥିଲି ସେଟା କାଟି ପରେ ମାଇନସ୍ ୱାନ୍ କରିଦେଲି କାହିଁକି ଆଗ ଥକିବେନି ନା କ'ଣ ନାଚିଲେ ସେଠି ଆସି ନାଚିଲେ ଦେଖି ଆସ ଦେଖିବା ମୁଁ ନାଚିବି ଆଉ ଆପଣ କହୁଛ ବିଶ୍ୱାସ କର ତିନି ଘଣ୍ଟା ନାଚିବି ଆଉ ମୁଁ ତମ ନାଚ ଦେଖିଛି ବାହାଘରିଆ ନାଚ ହଁ ସେଇ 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 ନାଗିନି ଫାଗିନି ବେଳେ ମୁଁ ଦେଖିଛି ଯେ ରୁମାଲ ଧରିଦେଲା ମାନେ ସେ ଆଣ୍ଠେଇ ପଡ଼ି ଟି ଏଇ ନାଚ ଏମିତି ଏମିତି ମାପରେ ପାରିବ ନା ମାପ ୱାନ୍ ଟୁ ଥ୍ରୀ ଫୋର୍ ଏମିତି ଷୋହଳ ଥର କଲ ନା ମାପିବ ଧୂଆଁ ବାହାରିଯିବ ଆଉ ଝିଅ ପିଲାଗୁଡ଼ା ଟିକେ ତାଙ୍କୁ ଅବହେଳା ବୋଲି କୁହାଯାଏ ତାଙ୍କ ଟିକେ ବଳ କମ୍ ତଥାପି ସେ ଷ୍ଟେମିନା ଅଛି ଦେଖ ସେ ଓଡ଼ିଶୀ ଶିଖୁଛି ବୋଲି ତାର ଟିକେ ବେଶୀ ସହସଂ ହେଉନି ଇଏ ପ୍ରାକ୍ଟିସ୍ ଛାଡ଼ି ଦିଅନ୍ତି ବୋଲେ ତଥାପି ବହୁତ ବଢ଼ିଆ ବହୁତ ବଢ଼ିଆ ନାଚିଲେ ଥ୍ୟାଙ୍କ ୟୁ ବହୁତ ବହୁତ ବଢ଼ିଆ ହଁ ତମ ନାଁ କ'ଣ କହିଲ ନିତୁ ମନସ୍ୱିନୀ ଡାକ ନା କ'ଣ ମିତୁ ମିତୁ ମିତୁର ଏକ୍ସପ୍ରେସନ ଭାରି ବଢ଼ିଆ ଥିଲା ଓଡ଼ିଶୀ ଟିକେ ଅଛି ତ ତେଣୁ ଶିକ୍ଷା ଶିକ୍ଷା ନା ନା ଇଏ କ'ଣ ଅଶିକ୍ଷା ନା କ'ଣ ଇଏ ବି ଶିକ୍ଷା ଇଏ ଛଡ଼ା ଶିକ୍ଷା ମାନେ ଦୁଇ ବର୍ଷ ମେଟ୍ରିକ ଥିଲା ପ୍ଲସ୍ ଟୁ ଥିଲା ସେ ଛାଡ଼ି ଦେଇଛନ୍ତି ନା ଓଡ଼ିଶୀ ଶିକ୍ଷା ଇଏ କ'ଣ ଓଡ଼ିଶୀ ତମ ଓଡ଼ିଶୀ ନା ଓଡ଼ିଶୀ ତମେ କ'ଣ ସେ ମଡର୍ନ ସେ ମଡର୍ନ ଆଚ୍ଛା ହଉ ଓଡ଼ିଶୀ ମଡର୍ନ ଭିତରେ ଟିକେ ତମେ ଦୁଇଜଣ ତମ ଦୁଇଜଣ ବହୁତ ଭଲ ନାଚିଲ ଘରେ ଯାଇ ଟିକେ ରୋଷେଇବାସ ବି ଶିଖ ଭଲ ଭଜା ଶିଖିବ ହଁ ଆଳୁ ଭଜାଟା ମିନିମମ୍ ଶିଖିଦିଅ ତାପରେ ଆହୁରି ଭବିଷ୍ୟତକୁ ବହୁତ ଲମ୍ବା ରୋଷେଇବାସ ସବୁ ଅଛି ସାର୍ ଗୋଟେ କଥା ହଁ କହୁନ କୁହ ଆପଣ ଆମ ସହିତ ଗୋଟେ ଗୀତ ଡ୍ୟାନ୍ସ ତମ ମୁଣ୍ଡ ଖରାପ ମୋତେ ମୁଁ ଦେଖିଛି ଆପଣ ବହୁତ ସରି ଡ୍ୟାନ୍ସ କରନ୍ତି ମୋ ନାଚ ତମେ ଜାଣିଛ କ'ଣ ସେ ସାର୍ ସେ ଯୋଉ ସାର୍ ମାନେ ଶିଖାନ୍ତି ସେ ସାର୍ ମାନଙ୍କୁ ଧନ୍ୟବାଦ ଦବ ମୋତେ ନଚାନ୍ତି ତଥାପି ଚଳିବ ଟିକେ ଗୋଟେ ଷ୍ଟେପ୍ ଖାଲି କୋଉ ଗୀତରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ହରି ବୋଲ ଆଲୋ ବେବି କାଲି ଫୁଲ ଟାଇମ୍ ଦେବି ପାଣ୍ଡ ବଲ ଚୁମା ନେବି ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି ଏବେ ଚାଲିଛି ମୋର ଡ୍ୟୁଟି ମୁଁ ଅଛିଲ ପୁରା ଟାଇଟ୍ ଢାଳି ଦେ ଟିକେ ଦୁଇ ଜଣ ଚଣ୍ଡି ଆସିଥିଲେ ମୋ ଝାଳମାଳ କରିଦେଲେ ମୋତେ ଟିକେ ଫ୍ରେଶ୍ ହେବା ପାଇଁ ଟାଇମ୍ ଦରକାର ନେଇଯିବା ଗୋଟେ ଛୋଟ କମର୍ସିଆଲ୍ ବ୍ରେକ୍ ୱେଲକମ୍ ବ୍ୟାକ୍ ଆଫ୍ଟର୍ ଦି ସର୍ଟ କମର୍ସିଆଲ୍ ବ୍ରେକ୍ କାର୍ଯ୍ୟକ୍ରମ ଚାଲିଛି ମୋ ଗାଁର ସ୍ୱର ପ୍ରତିଯୋଗୀମାନେ ତାଙ୍କ ତରଫରୁ ଯେତିକି ପ୍ରତିଭା ଦେଖାଇବା କଥା ଦେଖାଇ ଚାଲିଛନ୍ତି ଅତିଥି ବିଚାରପତି ଆସନରେ ଆଜି ଅଛନ୍ତି ବୈଦ୍ୟନାଥ ଦାସ ମ୍ୟୁଜିକ୍ ଭାଇମାନେ ପୁରା ତାତିକି ଅଛନ୍ତି ଯଦି ସମସ୍ତେ ରେଡ଼ି ଆଉ ଲେଟ୍ କରିବା ନାଗି ବୈଦ୍ୟନାଥ ସାର କାର୍ଯ୍ୟକ୍ରମକୁ ଆଗେଇ ନେବା ପରବର୍ତ୍ତୀ ପ୍ରତିଯୋଗୀ ନୀଳାଚଳ ଭାଇ ଆସନ୍ତୁ ନୀଳାଚଳ ଭାଇ ସାର୍ ନମସ୍କାର ନମସ୍କାର କ'ଣ ଭଲ ନାଁଟା କ'ଣ ନୀଳାଚଳ ସାବତ ଘର ବ୍ରହ୍ମପୁର ବଢ଼ିଅସ୍ତା ବୁଢ଼ିଅସ୍ତା ବଢ଼ିଆ ଉସ୍ତା ବଢ଼ିଆ ଉସ୍ତା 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 USTA ଓହୋ ବଢ଼ିଆ ଉସ୍ତା ଆଜ୍ଞା ତମେ ଗୀତ ଶିଖୁଛ ନା ଏମିତି ନାଇଁ ଫାର୍ଷ୍ଟ ଟାଇମ୍ ନା କେବେ କେଉଁଠି ଗାଇନ ଷ୍ଟେଜ୍ ଫେଜ୍ ହେଲେ ପ୍ରୋଗ୍ରାମ୍ ପତ୍ର ହେଲେ ଆମର ଦୃଷ୍ଟି ଟ୍ରୁପ୍ ଗୋଟେ ଅଛି ସେଥିରେ ମୁଁ ଯାଇଥାଉଛି ବେଳେବେଳେ ତମର ଆଖି ଟୋଟାଲି ଦେଖାଯାଉନି ନା ଟିକେ ଟିକେ ନା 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 ଟୋଟାଲ ନା ଟୋଟାଲ ନାହିଁ ବଢ଼ିଆ କେଉଁ ଗୀତ ଗାଇବ ପ୍ରଥମ ପ୍ରେମର ପ୍ରଥମ ଚିଠି ଓହ ମାଇ ଗଡ୍ ଆଚ୍ଛା ଗାଇଦିଅ ତମେ ଆଜ୍ଞା ହଁ ତମେ ତାତିକି ଅଛ ବସନ୍ତି ସେମାନଙ୍କର ତାଳି କହିଦେଲା ତମେ ନୀଳାଚଳ ସତରେ ପତାକା ଉଡ଼େଇଦେଲ ଆଉ
ଆଚ୍ଛା ଏଇ ଗୀତଟା କିଏ ଗାଇଥିଲେ ଜାଣିଛ? ହଁ, କିଏ? ଉଦିତ ନାରାୟଣ। ମୋତେ ଲାଗୁଛି ତାଙ୍କୁ ମ୍ୟୁଜିକ୍ ଡିରେକ୍ଟର ଦେଇକି ଭୁଲ କରିଛନ୍ତି, ତୁମକୁ ଦେବା କଥା। ତୁମେ ତାଙ୍କଠାରୁ ଭଲ ଗାଇଲ ମୋତେ ଲାଗିଲା। ତୁମେ ଯେଉଁ ଫିଲ୍ରେ ଗାଇଲ, ଯେଉଁ ଏନ୍ଜୟ କରିକି ଗାଉଥିଲ, ମହାରାଣୀ ଚକମାଚୁର ଫୁଲ୍ ବୋବାଲ। ମୁଁ ସେ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ପଚାରିବା, ସେ କ'ଣ କହୁଛନ୍ତି? ବୈଦ୍ୟନାଥ ସାର୍, ଏଇଠି ବସ ବସ, ଏଇଠି। ହଁ, ଠିଆ ହୁଅ। ଏ ଯାବତ ବୋଧେ ସବୁଠୁ ଭଲ ପରଫର୍ମାନ୍ସ ଦେଖ, ମୋତେ ବହୁତ ବଢ଼ିଆ ଲାଗିଲା। ଭଗବାନଙ୍କ ପାଖରେ ମୁଁ ବୋଧେ ନିଜକୁ ଇଏ କରିବି ଯେ ଯଦି ସେ ଆମ ଏଫାଗ ଲାଇନ୍ ଗୀତ ଶିଖାଶିଖି କରନ୍ତେ କଟକଭୁବନେଶ୍ୱର, ନିହାତି ଗୋଟେ ଭଲ ସିଙ୍ଗର ହେଇପାରିବେ। ହେଲା, ମ୍ୟୁଜିକ୍ ଡିରେକ୍ଟର କହିଲେ ତୁମେ ଟିକେ ଶିଖାଶିଖି କର ଗୀତ, ବଢ଼ିଆ ଭଏସ୍ଟେ ଅଛି, ତୁମ ଟିମ୍ବର ବି ବହୁତ ବଢ଼ିଆ, ତୁମେ ଭାରି ଫିଲ୍ରେ ଗାଉଛ, ଏନ୍ଜୟ କରିକି ଗାଉଛ, ସେଇଠି ହିଁ ସବୁଠାରୁ ଭଲ କଥା। ତୁମ ତରଫରୁ କେଉଁଠି ଗୋଟେ ଏମିତି କରିଛ ବୋଧେ ଘଟଣା? ନାହିଁ, ସେମିତି କିଛି ନାହିଁ ଯେ। ହଁ, ବାପା ବୋଉ ଘରେ ଦେଖୁଥିବେ, ଶୋଧିବେ, ଏଇଥିପାଇଁ ଡରି କହୁନ କି? ଏମିତି ତୁମ ତରଫରୁ ୱାନ୍ ସାଇଡ଼୍ ଫାନ୍ ସାଇଡ଼୍ କିଛି ନା ତାଙ୍କ ତରଫରୁ, ନା କେହି ଗୋଟେ ଆପ୍ରୋଚ୍ ଘଟଣା? ୱାନ୍ ସାଇଡ଼୍ ହେଲେ ତ ଟେନସନ୍ ନାହିଁ ଆଉ, ସେଥିରେ କ'ଣ ଅଛି? ହଁ, ନା ୱାନ୍ ସାଇଡ଼୍ ତ ତୁମର ଜିନ୍ଦାବାଦ। ତ ମୁଁ ତ କହିଲି ଟିକେ ଆଗରୁ, ମୋର ମାଧୁରୀ ଦେଖିଥିବି ଭାବନା ଇଚ୍ଛା ଥିଲା ୱାନ୍ ସାଇଡ଼୍। ନା ମୁଁ ସେ କଥା କହୁନି, ତୁମକୁ ସେମିତି କିଛି ଘଟଣା କେବେ ଘଟିଛି ଏ ଗୀତ ଗାଇବାର? କ୍ୟୁ ମିଳିଲା କିଛି ଘଟଣା କହିଲେ? ଆମେ ତୁମେ ଗୋଟେ ଦକ ଦକ ହେଉଛ କହିବା ନାହିଁ, ଆଉ ଏଇଟା ଭଲ କଥା ନୁହଁ। ଆରେ ଗୋଟେ ଏଡ଼େ ବଡ଼ ଜାଗାଟା ମିଳିଛି, ଓଡ଼ିଶା ଯାକ ଲୋକ ଦେଖୁଛନ୍ତି, କହିବାର ଅଛି କହିଦିଅ। ହଁ, ହେଇଛି ହେଇଛି, ଦେଖ ଦେଖ ହେଇଛି ହେଇଛି। ବର୍ତ୍ତମାନ ଘଟଣା ଘଟିଛି ନା ବ୍ରେକିଂସ? ନାଇଁ, ବ୍ରେକିଂସ ବ୍ରେକିଂସ ନା ଆଜ୍ଞା, ଯୋଡ଼ି ହେବନି, ସେଇଟା କିସ୍ମତ ଉପରେ ରହିଲା। ଭାଗ୍ୟ ନା କ'ଣ? ଭାଗ୍ୟ? ହଁ, ଭାଗ୍ୟ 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 ମନ କିସ୍ମତ କହିଲେ ନା ଭାଗ୍ୟ ବୁଝିପାରିଲେନି, ମାନେ ଭାଗ୍ୟ ଉପରେ ଛାଡ଼ ଦେଇଛ ଆଉ। ହଁ, ପ୍ରେମ ନୁହେଁ ଏକ କାଚର କଣ୍ଢେଇ, ପ୍ରେମ ନୁହେଁ ଏକ କାଚର କଣ୍ଢେଇ ସହଜରେ ଭାଙ୍ଗିଯିବ, ସ୍ନେହ ନୁହେଁ ଏକ ଫୁଲର ପାଖୁଡ଼ା ସହଜେ ଝାଉଁଳି ଯିବ, ସେଇ ପ୍ରେମଟିକୁ ସାଇତି ରଖିଲେ ଯୁଗ ଯୁଗ ରହିଥିବ, ଯୁଗ ଯୁଗ ରହିଥିବ, ସେ ଯୁଗ ଯୁଗ ରହିଥିବ। ଧନ୍ୟବାଦ। ୱାଃ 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 ୱାଃ, କ'ଣ କହିଲ ତମେ? ଚାଲ ଆସ, ଯାଉ। ଗୋଟିଏ କଥା କହିବି ଶେଷରେ, ଏତେ ଚ୍ୟାନେଲର ଅଡ଼ିସନ୍ ମୁଁ ଶୁଣିଛି, କିନ୍ତୁ ଏଭଳିଆ ଚ୍ୟାନେଲ ପ୍ରଥମେ ପପୁ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ କ'ଣ ହୁଅନ୍ତୁ କ'ଣ ନାହିଁ ମୁଁ କିଛି ଜାଣିନି, କିନ୍ତୁ ଏତେ ବଡ଼ ପର୍ଫମାନ୍ସ ଯେଉଁ, ମାନେ ଏତେ ବଡ଼ ମଞ୍ଚରେ ଯେଉଁ ସବୁ କଳାକାରକୁ ସୁଯୋଗ ମିଳିପାରୁଛି, ଏ କାର୍ଯ୍ୟକ୍ରମ ଚାଲୁ ରହିଲେ ବହୁତ ଭଲ ହେବ। ତରଙ୍ଗ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଏଇଟା ତରଙ୍ଗ, ଏଇଟା ତରଙ୍ଗ ମ୍ୟୁଜିକ୍? ହଁ, ତରଙ୍ଗ ମ୍ୟୁଜିକ୍। କ'ଣ ଭୁଲ? ଆଉ ଏମାନେ ଖଟିବେ, ତମେ ଆଉ ଜଣଙ୍କୁ କହିବ, ତମେ ମନ ଦୁଃଖ ହେବନି? ହଉ ହଉ, ଆଶା। ପରବର୍ତ୍ତୀ ପ୍ରତିଯୋଗୀ ରୂପାଲି କବି, କେଉଁଠି ଘର? କୋରାପୁଟ। କେଉଁ ଜାଗା? କୋରାପୁଟ, ବାଗିନୀପୁର। ପ୍ରପର ବାଗିନୀପୁର ଛକରୁ ଓହ୍ଲେଇ ପଡ଼ିଲେ କେତେ ବାଟ? ବାଗିନୀପୁର ଛକରୁ ଓହ୍ଲେଇଲେ ଆମ ଶାଶୁଘର, ତା'ପରେ ମା ଘର। ମାନେ କେତେ ବାଟ? ସେଇଠି ପାଖରେ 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 ଶାଶୁଘର ବାପ ଘର ପାଖରେ ପାଖରେ, ମାନେ ତ ଏଇଟା ଆରେଞ୍ଜ ମ୍ୟାରେଜ୍ ନୁହଁ, ଲଭ୍ ମ୍ୟାରେଜ୍? ହଁ, ମୋ ପାଖରେ ମାନେ ପାଖରେ ପାଖରେ ଘର ପାଖାପାଖି। ଆଉ ସାର୍ କ'ଣ କରନ୍ତି? ସେ ଅଛନ୍ତି ଆମର ଭୋଡ଼ାଫୋନ୍ ମାର୍କେଟିଂ ଲାଇନ୍ରେ ଅଛନ୍ତି। ମାର୍କେଟିଂ ଆପଣ କ'ଣ କରୁଥିଲେ ସେତେବେଳେ? ମୁଁ କଲେଜରେ ପଢ଼ୁଥିଲି। ଭୋଡ଼ାଫୋନ୍ରେ କ'ଣ ହେଲା ଘଟଣା? ନାଇଁ ନାଇଁ, ସିଏ ପ୍ରପୋଜ୍ କଲେ, ତା'ପରେ ଆପଣ ହଁ କହିଦେଲେ। ଆପଣ ଜାଣିଲେ ଏଇଠି ମୋବାଇଲ କାର୍ଡ଼ ପକେଇବା ନାକି ଏବେ ଅଧେ ଝିଅ ପୁଅ ପଠାଉଛନ୍ତି, ଇଏ ତ ଡାଇରେକ୍ଟ ସେଇଥିରେ ଅଛନ୍ତି। ଆଉ ଆମର ଆଜି ଆଜିକା ଦିନରେ ପ୍ରେମ ପ୍ରାୟ ହେଇଯାଇନି କି? ହେଇଠି ଶୁଣିବ, ଆମର 75 ଟପ୍ଅପ୍ ପକେଇଦେବ, ହେଇଠି ମୋର ଡାଟା ପ୍ୟାକ୍ ସରିଗଲାଣି। ଆରେ ଭାଇ, ଡାଇରେକ୍ଟ ଯଦି ମୁଁ ଭେଣ୍ଡର ପାଇଗଲି? ତମେ ତ ଭୋଡ଼ାଫୋନ୍, ଆଉ ତମେ ହିଁ ସ୍ୱର୍ଗ ମୋର, ତମେ ମୋବାଇଲ ମୋର, ତମେ ହିଁ ରିଚାର୍ଜ, ତମେ ହିଁ ଡାଟା ପ୍ୟାକ୍ ମୋର, ମାନେ ଡାଇରେକ୍ଟ ଏକାଳୁ ଗନ୍ତା ଘର ପାଇଗଲେ? ଏକାଥରେ ହଁ ମାରିଲେ ନା ଭାବିଲେ? ନା ନା, ବର୍ଷେ ଯାଏଁ ଭୋଡ଼ାଫୋନ୍, ମୁଁ କିନ୍ତୁ ଜାଣିଥିଲି ଭୋଡ଼ାଫୋନ୍ ଟାୱାର ଆପଣ ଯୁଆଡ଼େ ବି ଯାଆନ୍ତୁ ସବୁବେଳେ ସାଙ୍ଗେ ଥାଏ, ବର୍ଷେ ଯାଏଁ ଛାଡ଼ି ନାହାନ୍ତି, ଲାଷ୍ଟକୁ ଟାୱାର ଲାଗଗଲା ଆଉ କ'ଣ? ଆଚ୍ଛା ହଉ, ଆଗକୁ କିଛି ଘଟଣା? ଆପଣ ଦୁଇ, ଆମର ଗୋଟେ। ହଁ, କ'ଣ ପୁଅ ନା ଝିଅ? କନ୍ୟା ରତ୍ନ କର ଯତ୍ନ। ଆଉ ଆଗକୁ? ନା, ସେ ସାର୍ ଘର ପାଖରେ ରୁହନ୍ତି ନା ଦୂର? ନାଇଁ, ସେ ମାନେ ପୋଷ୍ଟିଂ କେତେ ଦୂର? ଯିବା ଆସିବା କରନ୍ତି ଆଉ। ଘରକୁ ଡେଲି ଆସୁଛନ୍ତି ତ? ପୁଅ କେଡ଼େ ଝିଅ କେଡ଼େ ବଡ଼ ହେଲାଣି? ଝିଅ 5 ବର୍ଷ। 5 ବର୍ଷ? ଦୁସରା ତ ଯେ ପହିଲା ସ୍କୁଲ ଜାନେ ଲାଗେ? ନାଇଁ ନାଇଁ, ଆଉ କ'ଣ? ଆଉ ନାଇଁ। ଆଚ୍ଛା, ବଢ଼ିଆ ବଢ଼ିଆ। ଆପଣ କୋରାପୁଟରୁ ଆସିଛନ୍ତି ଏଠିକି? ହଁ, ମାନେ ତମେ ଯେମିତି କହୁଛ ସେ ଚନ୍ଦ୍ରରୁ ଆସିଛନ୍ତି, କି କୋରାପୁଟରୁ ଆମର 50 ଆସୁଛନ୍ତି? ହଁ, ଆପଣ କୋରାପୁଟରୁ ଆସିଛନ୍ତି, ମାନେ କ'ଣ ଯୁଗ କାଳ ଆସିକି? ନା, ମାନିବାକୁ ପଡ଼ିବ। ଗୀତ ଗୀତ ଗାଇବେ ତ? ଶିଖୁଥିଲେ ନା ଏମିତି? ନାଇଁ, ଏମିତି ଗୀତ ଶୁଣିକି କେବେ କେଉଁଠି ଗାଇନାହାନ୍ତି ଆଗରୁ? ନା, କେବେ କେଉଁଠି ଗାଇନାହାନ୍ତି? ସାଙ୍ଗରେ କିଏ ଆସିଛନ୍ତି? ମୋ ହଜବେଣ୍ଡ। ହଉ, ଆପଣ ଗାଇ ଦିଅନ୍ତୁ ଆଗେ। ଯଦି ବାଟ ଥିଲା
କବିତା ସାର୍ କ'ଣ ରିପୋର୍ଟ? ଠିକ୍ ଠାକ୍ ଲାଗିଲା। ରୁହ ରୁହ, ତମେ କହିଲଣି ମାନେ ମୁଁ ଆଗେ ମ୍ୟାଡ଼ାମ୍ଙ୍କୁ ପଚାରେ କ'ଣ ଗାଇଲେ ଆପଣ? ଠିକ୍ ଠାକ୍ ନା ଟିକେ ଭୁଲ ଭାଲ ହେଲା, ନା ଯଦି ବି ଭୁଲ ହେଲା କାହିଁକି ହେଲା, ଯଦି ବି ଠିକ୍ ହେଲା କାହିଁକି ହେଲା? ଆପଣ ଆଗେ ନିଜକୁ ମାର୍କ ଦିଅ ନା। ମୁଁ ପଚାରିବି ଏ ଗୀତ କାହିଁକି ସେ ଚୁଜ୍ କଲେ? ଭଲ ଲାଗିଲା, ସିଏ ଭଡ଼ା ଫୋନ୍ ମୁଁ କଲେଜରେ ପଢ଼ୁଥିଲି। ଲାଇନ୍ଟା ମୁଁ ପରା କହୁଛି, ସିଏ କ'ଣ କହିବେ? ନା ସେ ଥିଲା ଅଲଗା। ନା ଅଲଗା ତ ହେଇନାହାନ୍ତି ନା। ଆରେ କଥାଟା ବୁଝ, ଦେଖା ହେଲା କାହିଁ? ଓହୋ, ତମେ ଲଜିକ୍ ଆସ, ତମେ ତ ଭଡ଼ା ଫୋନ୍ ଦେଇଥିଲ, ମୁଁ ତ ପାଠ ପଢ଼ୁଥିଲି, ବାଟ ଅଲଗା ଥିଲା, ଦେଖା ହେଲା କାହିଁକି? ଦେଖା ହେଲା ପରେ ବୋଲି ଦେଖା ହେଲା ତ ଭଲ ହେଇଛି ନା, କିଛି ଖରାପ ଥାଏନି ସେ ଯେଉଁ ସିଏ ତାର କହିଲେ ତମେ କାହିଁକି ବୋଲି କହିଲେ ହବ ସେଇଥିପାଇଁ। ହଁ କ'ଣ କେମିତି ହେଲା ଗୀତ, ଠିକ୍ ଠାକ୍ ନା ଭୁଲ ଭାଲ ଟିକେ ଆପଣ କହିଲେ ଜଣାପଡ଼ିବ। ସାର୍ କହିବେ ନା ମୁଁ କ'ଣ କହିବି? ସାର୍ କୁହନ୍ତୁ। ଠିକ୍ ଠାକ୍ ଲାଗିଲା, ଛାଡ଼ି ଦିଅନ୍ତୁ ଆଉ ଟିକେ। ଦଶରୁ ଆପଣ କେତେ ମାର୍କ ନିଜକୁ ଦେବେ? ଆପଣ ନିଜକୁ ଦେଖନ୍ତୁ ସାର୍, ମୁଁ କହିବି ତଥାପି ଗୋଟେ ତଥା ନିଜକୁ ଆଉ ଦଶ ଦଶ ଆମର ଦଶ ମାର୍କ ଅଛି ପୁଲ, ଆପଣ ଦଶରୁ ନିଜକୁ କେତେ ଦେବେ? ମୁଁ କହିପାରିବିନି ସାର୍, ତଥାପି ମୋ ହଜବେଣ୍ଡ ହିଁ ଦିଅନ୍ତି ମୋତେ ମାର୍କ। ତ ହଜବେଣ୍ଡକୁ ଡାକିବା, ଆସନ୍ତୁ ସାର୍, ସାର୍ ଆସନ୍ତୁ, ତାକୁ ଠିଆ କରିଦେଉନାହାନ୍ତି ମଝିରେ ମଝିରେ ଠିଆ କରିଦିଅନ୍ତୁ। ଆଚ୍ଛା ହଉ, ଦିଅନାହାନ୍ତି ସାର୍ଙ୍କୁ, ଆପଣ ଦେଖାଉନାହାନ୍ତି, ଏମିତି ବୁଲିଯାଉ ଟିକେ। ହଁ ମାଇକ୍ରେ ଫୋନ୍ରେ କୁହନ୍ତୁ, ମ୍ୟାଡ଼ାମ୍ ଯେଉଁ ଗାଇଲେ ଦଶ ମାର୍କ, ଆପଣ କେତେ ଦେବେ ଦଶରୁ? ମୁଁ ଦେବି ଛଅ। ଛଅ ଚାରି କ'ଣ ନାହିଁ କମିଗଲା, ଘରୁ ମାର୍କ କଟୁଛି, ଆମେ ପଦା ଲୋକ କ'ଣ କରିବୁ? ଦେଖୁଛନ୍ତି ଏଠି କ'ଣ କହିବେ, ତାଙ୍କ ଭରସାରେ ଆପଣ ଆସିବେ, ସିଏ ଏଇଣା ଆପଣଙ୍କୁ ଚାରି କାଟିଲେଣି। ଘରେ ଠିକ୍ ଠାକ୍ ଥିଲା, ଏଠି କ'ଣ ଟିକେ ଭୁଲଭାଲ ହେଲା? ନର୍ଭସ୍ ହେଇଗଲା ବୋଧେ। ଓହୋ, ସେଇଟା କ'ଣ କଥା, ଆମେ ପରା ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ କରୁଛୁ, ଯେଉଁମାନେ ଭୁଲ ତ୍ରୁଟି ହଉ ଲକ୍ଷ୍ୟ ଭୁଲ ହଉ, ଆମେ କେଉଁ ଆମେ ଗୋଟେ କେଉଁ ବଡ଼ କଥାଟା ହେଲା, ଇଚ୍ଛା ଥିଲା କାର୍ଯ୍ୟକ୍ରମରେ ଆସିକି ଗୀତ ଗାଇବା, ଗାଇଲେ ସେଇଟା ହେଉଛି ସବୁଠାରୁ ବଡ଼ କଥା, ଏବଂ ବଢ଼ିଆ ଗାଇଲେ ନା। ବଟ୍ ତା ଫିଲ୍ ବହୁତ ବଢ଼ିଆ ଥିଲା, ବହୁତ ଫିଲ୍ ଟିମ୍ବରେ ବଢ଼ିଆ। ଆମର ସଙ୍ଗୀତ ହିସାବରେ ଟିକେ ସୁରଫୁର ଖସିଲା, ସେ କଥା ଆମେ କହିବୁ ନୁହଁ ଧରିବୁ ନୁହଁ, କିନ୍ତୁ ମୋଟାମୋଟି ଗୀତର ଫିଲ୍ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଗାଇଲ। ତା ନାଁ କ'ଣ? ଗୋଟେ ବଡ଼ କଥା କହିଏ, ମୋ ବାପାକୁ ପଚାରୁଛି, ଝିଅ ଉତ୍ତର ଦେଉଛି, ସୁନା ଝିଅ ହେଲେ ସୁନା। କେଉଁ ସ୍କୁଲ ଗଲାଣି ତମେ? କେଉଁ ସ୍କୁଲ? ମୁଁ ଯାଏ ବବ୍ଲି ସ୍କୁଲ। ତମେ କାଖ ହେଇ କାହିଁ ଠିଆ ହେଇ କଥା ହେଲେ ଶୁଭିବନି, ଆମେ ଠିଆ ହବ ନା? ବାପା ଛାଡ଼ୁନାହାନ୍ତି? ଦେଖ ସବୁବେଳେ ବାପା ଗୁଡ଼ା ହିଁ ଭୁଲ କରୁଛନ୍ତି, ପ୍ରଥମ ଭୁଲ କଲେ ବାପା ମାମାକୁ ଦେଲେ ଚାରି ମାର୍କ କମ, ତମକୁ କାଖେଇଛନ୍ତି ଛାଡ଼ୁନାହାନ୍ତି। କେଉଁ ତମେ ଗୀତ ଗାଇ ଶିଖିଛ? ନା ମାମା ଶିଖେଇ ନାହିଁ ଟିକେ ଗୀତ? ମମି ଜମା ଶିଖେଇନି। ମମିଟା ବି ଖରାପ ନା? ଭଲ କିଏ, ବାପା ଭଲ ନା ମମି ଭଲ? ବାପା ଭଲ। ସବୁ ସବୁ ଝିଅଙ୍କର ବାପା ଭଲ। ଘରେ କିଏ ଭଲ ରୋଷେଇ କରେ, ବାପା ନା ମାମା? ମାମା। ଆଉ ମାମା ବାପାଙ୍କୁ ଘଷି ମୋଡ଼ି ଦିଅନ୍ତି? ବାପା ମାମାଙ୍କୁ ଘଷି ମୋଡ଼ି ଦିଅନ୍ତି? ଧନ୍ୟବାଦ, ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଏମିତି ଚାଲିଥିବ, ଏମିତି ହସ ମଜାକ ଭିତରେ ଗାଁ ଗହଳିରୁ ବିଭିନ୍ନ ଜାଗାରୁ ଯେଉଁ ଆସିଛନ୍ତି ପ୍ରତିଭାମାନେ, ସେମାନେ ତାଙ୍କର ପ୍ରତିଭାକୁ ଦେଖାଉଥିବେ। ଆଜି ବିଚାରପତି ଭାବରେ, ଅତିଥି ଭାବରେ ଅଛନ୍ତି ବୈଦ୍ୟନାଥ ଦାସ, ଓଡ଼ିଶାର ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ। କାର୍ଯ୍ୟକ୍ରମ ଆଗକୁ ଯିବ, କିନ୍ତୁ ନେଇଯିବା ଗୋଟେ ଛୋଟ ବିଜ୍ଞାପନ ବିରତି। ୱେଲକମ୍ ବ୍ୟାକ୍ ଆଉଟ୍ ଅଫ୍ ଦି ସର୍ଟ କମର୍ସିଆଲ ବ୍ରେକ୍। କାର୍ଯ୍ୟକ୍ରମ ଚାଲିଛି ମୋ ଗାଁର ସ୍ୱର, ଅତିଥି ବିଚାରପତି ଭାବରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ପ୍ରତିଯୋଗୀମାନେ ତାଙ୍କ ପ୍ରତିଭାକୁ ଦେଖାଇ ଚାଲିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ, ଆସନ୍ତୁ ଆଜ୍ଞା। ଆପଣଙ୍କୁ ଏକାଭଳିଆ କ'ଣ ଦେଖାଉଛି, କ'ଣ ନାଁ ଆପଣଙ୍କର? ସାର୍ ମୋ ନାଁ ହେଲା ଅଜିତ କୁମାର ପଣ୍ଡା, ମୋତେ ଭଲ ପାଆନ୍ତି ପିଲାରୁ, ବଡ଼ରୁ, ବୁଢ଼ୀରୁ, ବୁଢ଼ାରୁ, ଦିଣ୍ଡାରୁ, ଭେଣ୍ଡାରୁ, ହିରୋରୁ, ଗୁଣ୍ଡା। ଅବଶ୍ୟ ମୋ ଜୀବନରେ ମୁଁ କେବେ ଧରଣୀ ଖଣ୍ଡା, କିନ୍ତୁ ସବୁବେଳେ ଧରେ ମୁଁ ତିରଙ୍ଗା ଝଣ୍ଡା, ତେଣୁ ମୋ ନାଁ ଅଜିତ ପଣ୍ଡା। ଆମର ପ୍ରିୟ ପଶୁ ହେଲା ଗଣ୍ଡା, ପ୍ରିୟ ସାପ ଧଣ୍ଡା, ପ୍ରିୟ ଫଳ ଅମୃତ ଭଣ୍ଡା, ପ୍ରିୟ ପିଠା ମଣ୍ଡା, ପ୍ରିୟ ଜଳଖିଆ ଅଣ୍ଡା ଆଳୁ ବଣ୍ଡା, ପ୍ରିୟ ବସ୍ଷ୍ଟାଣ୍ଡ ବର ମୁଣ୍ଡା, ପ୍ରିୟ କେନାଲ ତାଳ ଦଣ୍ଡା, ପ୍ରିୟ ଗାଡ଼ି ହିରୋ ଅଣ୍ଡା, ପ୍ରିୟ ହେୟାରଷ୍ଟାଇଲ ନଣ୍ଡା, ପ୍ରିୟ କୋଲ୍ଡ ଡ୍ରିଙ୍କ୍ସ ମିରିଣ୍ଡା, ପ୍ରିୟ ହିରୋ ଶ୍ରୀରାମ ପଣ୍ଡା, ପ୍ରିୟ ସାଂସଦ ବୈଜୟନ୍ତ ପଣ୍ଡା, ପ୍ରିୟ ନେତ୍ରୀ ତୁଳସୀ ମୁଣ୍ଡା, ମାଇ ନେମି ଅଜିତ ପଣ୍ଡା। ଆଉ ପ୍ରିୟ ଗାଁ ହେଲା ଛାମଣ୍ଡା, କୁମୁଣ୍ଡା, ବଡ଼କଦଣ୍ଡା, କୋକଲୁଣ୍ଡା, ଗାଏଗଣ୍ଡା, ଗୋଠଣ୍ଡା, ବାରଦଣ୍ଡା, ରାମଲଣ୍ଡା, ପଡ଼ସଲଣ୍ଡା, ପାଲସଣ୍ଡା, ଦେବଲଣ୍ଡା, ମାଇ ନେମି ଅଜିତ ପଣ୍ଡା। ହେଲେ କ'ଣ ହବ, ମୁଁ ଟେକି ପାରୁନି ତେଣ୍ଡା, ତାଦ୍ୱାରା ଗାଇକି ଦେଉଛି କୁଣ୍ଡା, ଚୋବଉଛି ଆଖୁ ଦଣ୍ଡାକୁ ଦଣ୍ଡା, ତେଣୁ ମୁଁ ନା ଅଜିତ ପଣ୍ଡା। ଘର କେଉଁଠି କହିଲେ? ଏମିତି ଘର କହିଲେ ସାର ଓଡ଼ିଶା ଆମ ଘର, ବାରିପଦା, ବାଲେଶ୍ୱର, ଭଞ୍ଜପାଟଣା, ଭୁବନେଶ୍ୱର, ବରହମପୁର, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ପାଣିକୋଲି, ରେଡ଼ାଗୋଲ, ମେରାମୁଣ୍ଡଳୀ, ଚଣ୍ଡିଗଡ଼, ଭଞ୍ଜନଗର, ସୋରଡ଼ା, କୋରାପୁଟ, ସୁନାପଡ଼ା, ବେଲଗୁଣ୍ଠା, ବାଲିପତ୍ର, ଜନପ୍ରସାଦ, ବିଟିପୁର ଏତିକି ଆମ ଘର। ଜନ୍ମ ହୋଇଛନ୍ତି କେଉଁଠି? ଜନ୍ମ ହୋଇଛି ଆଜ୍ଞା ମେଡ଼ିକାଲରେ। ମେଡ଼ିକାଲରେ? ହଁ, ଭଞ୍ଜନଗର ମେଡ଼ିକାଲରେ। ବୋଉ ଥିଲେ ନା ନର୍ସ ଜନ୍ମ କରିଦେଲେ? ନାଇଁ ବୋଉ, ସେତେବେଳେ ନର୍ସ ନଥିଲା, ମୋ ବୋଉ ଆଈ ସବୁ ଜଗିତ ହୋଇଥିଲେ ମୋତେ।
ନର୍ସ ନଥିଲେ? ନାଇଁ, ସେ ନର୍ସ ଥିଲେ ବାହାରି ଥିବ ପଇସା ବହୁତାନେ ବହୁତାନେ ମେଡ଼ିକାଲ ଯାଉଥିଲେ କାହିଁକି ଘରେ କରିଦେଇଥାନ୍ତି ଜନ୍ମ? ହଁ, ମାନେ ଟିକେ ଅସୁବିଧା ହେଲା ତ। କ'ଣ କରନ୍ତି? ସାର୍ ମୁଁ ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶାରେ ପିଲାଦିନରୁ ବହୁତ ଆଗ୍ରହ, ଆଉ ଗୀତରେ ଗୀତରେ ହିଁ ମୁଁ ସବୁକିଛି କହେ। ଆଚ୍ଛା, ହେଲେ କ'ଣ ହେବ, ଆଜି ଯାଏଁ ଆପଣଙ୍କ ସହିତ ଭେଟ ନଥିଲା। ଅବଶ୍ୟ ଦେଖିଛି ବେଲୁନ୍ଠା ଆପଣ କେତେଥର ଯାଇଥିଲେ, ସମ୍ବିତ ଯାଇଥିଲେ, ଦେଖିଛି ଦୂରରୁ। ଆଜି ତ ପାଖରୁ କେତେ ପାଖ, ମାତ୍ର କେତେ ଫୁଟେ ଦୁଇ ଫୁଟ ଦୂରରୁ, ବହୁତ ଖୁସି ଲାଗୁଛି। ଆଜି କ'ଣ କରିବେ? ଆଜି ସେଟା ତ ମୁଁ ଭାବୁଛି ପରା, ମୁଁ ଯଦି ଜାଣିଥାନ୍ତି ଯେ କମେଡ଼ି ଆରମ୍ଭ ହେଲାଣି କ'ଣ, ତାହେଲେ ମୁଁ କମେଡ଼ିରେ ଆସନ୍ତି। ଗୀତ କାରଣ ଆଗକୁ ଗୀତ ଗାଉଥିଲି, ଆଉ ଥରେ ପଳେଇ ଆସିବେ। ଆଜି କ'ଣ କରିବେ? ସାର୍ ଆଜି ତ ଗୀତ ଗାଇବା, ଆସି ଗୀତ ଗାଇବି, କିନ୍ତୁ କ'ଣ କହିବି ସାର୍, ସତରେ ମୁଁ ଗୀତକୁ ଆଗକୁ ପସନ୍ଦ କରନ୍ତିନି, କାରଣ ମୁଁ ଆଙ୍କରିଙ୍ଗ ଆଉ କମେଡ଼ି ମୋତେ ବହୁତ ପସନ୍ଦ କରନ୍ତି। ଆପଣ ବି ଗୀତ ଗାଉଥିଲେ, କନଫ୍ୟୁଜ୍ କରନ୍ତୁନି, ଆଜି କ'ଣ ଯାହା କରିବେ କରନ୍ତୁ, ଆଇଦର କମେଡ଼ି ଗାଇବି, ଗୀତ ଗାଆନ୍ତୁ, ଆଗେ ଗୀତଟା ଗାଇଦିଅନ୍ତୁ, ତାପରେ କଥା ହେବା। ଆଜ୍ଞା, ନିଶ୍ଚିତ ଭାବେ। ଯେ ଏକ ପାଗଳ ଭର ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର ଅଜଣା ମୋ ଘର ଠିକଣା, ଚମତ୍କାର କଳାକାର ଆପଣ ବିଦ୍ୟାରଣ। ଧନ୍ୟବାଦ ସାର୍, ବହୁତ ଜୋରରେ ସେଇ କମେଣ୍ଟ ଶୁଣିଛି ଆପଣ, ଶୁଣି ବହୁତ ଖୁସି ଲାଗିଲା। ନା ନା ନା, ମୁଁ ଏକଦମ ମାନେ ଭୟଙ୍କର ଭାବରେ ଖୁସି ଯେ ବହୁତ ଆପଣ ନିଜେ କହୁଛନ୍ତି ଆପଣ କମେଡ଼ି କରିବା ଲାଗି, ମାନେ ଅଭିନୟ ବାବଦକୁ ଆପଣଙ୍କର ଆଗ୍ରହ। ଅଭିନୟ କରୁଛି ସାର୍, ଆଉ ସଙ୍ଗୀତକୁ ବୁଝିକି ଅଭିନୟ କରିବା ଲୋକ ଓଡ଼ିଶାରେ ବହୁତ କମ୍, ତ ଆପଣ ଚମତ୍କାର ଭାବରେ ଗୀତ ବି ଗାଇଲେ, ଆଗେ କହି ଶୁଣି ଦିଅନ୍ତୁ ଆଗେ। ହଁ ସାର୍, କୁହନ୍ତୁ ସାର୍। ସେ ଏତେ ଗୁଣ କେମିତି ପାଇଲ ସାର୍? ମୁଁ ଆଉ ଗୋଟେ ଟୋନ୍ ବି ଜାଣିଛି। କ'ଣ? ଏ ବାବା, ଏ ବାବା, ଏ ବୋଉ, ଏ ବୋଉ, ଇଏ ବୋପା ମା, ଇଏ ବୋପା ମା, ମିକି ମିକି ଡୋନାଲ୍ଡ ଭାଇ, ଚମତ୍କାର ଗୀତ ଗାଇଛି ସାର୍। ମାଲୋ ମଲି ବିଛା ଗା ମୁଡ଼ିଲା ରାତି ରେ କାଲି, ବଢ଼ିଆ ତ ମିକି ଡୋନାଲ୍ଡ ଭାଇ। ଆଜ୍ଞା, ଆଉ ସମସ୍ତଙ୍କ ନାଁରେ ସାର୍ ମୁଁ ସାଙ୍ଗେ ସାଙ୍ଗେ ଭାଇ କହିଦେ। ଆଜ୍ଞା, ଯେମିତି ଆପଣଙ୍କ ନାଁ ପପୁ, ଆପଣ ବି ଡେଲି ଲଗାଉଛନ୍ତି ସାମ୍ପୁ, ନୀତି ପିଉଛନ୍ତି ଚା ଗୋଟେ କପୁ, ହେଲେ ପିଲାଦିନେ ପେଣ୍ଟ ପିନ୍ଧିଲେ ହାପୁ, ବେଳେବେଳେ ପିଲାଦିନେ ଆଙ୍ଗୁଠି ଚାପୁଥିଲେ ଚାପୁ ଚାପୁ, ଏମିତି ସବୁ ମଜାରେ ଟିକେ କହିଲେ କିଛି କହିଲେ। ବୈଦ୍ୟନାଥ, ବୈଦ୍ୟନାଥ ତାଙ୍କୁ ସାହା ଅଛନ୍ତି ଜଗନ୍ନାଥ, ସେ କେବେ ନୁହନ୍ତି ଅନାଥ, ଯୁଆଡ଼େ ବଢ଼େଇବେ ହାତ ସବୁଠି ମିଳିବ ହାତ, ସେ ବୈଦ୍ୟନାଥ କହିଲେ। କୁନୁ ସାର୍, କୁନୁ ଟୁନୁ କୁନୁ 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 ତ ସବୁବେଳେ ମୁନୁ ମୁନୁ, କିନ୍ତୁ ବାହାରେ ବାହାରେ ପୁରା ଛୁନ୍ ଛୁନୁ କୁନୁ। ଦେଖ, ଆମେ ଏଇମିତି ପ୍ରତିଭାଙ୍କୁ ହିଁ ଏଇ ମଞ୍ଚରେ ଖୋଜୁଥିଲୁ, ଚାଲ ଆମର ଯାହା ଉଦ୍ଦେଶ୍ୟ ବୋଧେ ଭାଇ ପୂରଣ କରିଛନ୍ତି। ସତରେ ବହୁତ ଦିନ ପରେ ଗୋଟେ ମୋତେ ପସନ୍ଦ ହେଲା ଭଳିଆ ଜଣେ ପ୍ରତିଭାଙ୍କୁ ମୁଁ ଦେଖିଲି। ହଉ ସାର୍, ଏଇ ଗୋଟିଏ ଧାଡ଼ି ମୋତେ ଆହୁରି ଆଗକୁ ନେଇଯିବ। ଆହୁରି ଥରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆଉ ଥରେ କେତେବେଳେ ବି ଆଗାମୀ ଅଧ୍ୟାୟରେ କେତେବେଳେ ମୁଁ ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ଗୁରୁ ଭାଇ, ତାଙ୍କୁ ବି ଅନୁରୋଧ କରିବି ସାର୍ଙ୍କୁ, ଥରେ ନୁହେଁ ଯେତେବେଳେ ବି ଆମର ଲାଗିବ ଟିକେ ପ୍ରୋଗ୍ରାମ ପଡ଼ିଲା ଲାଗୁଛି, ସେ ସମୟରେ ପୁଣି ଥରେ। ଧନ୍ୟବାଦ ସାର୍, ଆପଣଙ୍କର ଡାକରାକୁ ଚାହିଁକୁ ମନେ ରହିଛି, ଛୁଟି 4-5 ଦିନ ମଧ୍ୟ ସେଲ୍ ପକେଇ ପଳେଇ ଆସିବେ, କିଛି ଅସୁବିଧା ନାହିଁ, ରହୁଛି। ଜଗନ୍ନାଥ, ପରବର୍ତ୍ତୀ ପ୍ରତିଯୋଗୀ ଚପଳା ସିହ୍ନା। ମ୍ୟାଡ଼ାମ ନମସ୍କାର, କେଉଁଠି ଘର ଆପଣଙ୍କର? ଜଟଣୀରେ। କ'ଣ କରନ୍ତି? ଏନ୍ଜିଓରେ ଅଛି। ଏନ୍ଜିଓ ମାନେ ସେଇଟା କେଉଁଥିପାଇଁ ସେ ଏନ୍ଜିଓ କାମ କରୁଛି? ଗୋଟେ ନ୍ୟାସନାଲ ଚାଇଲ୍ଡ ଲେବର ପ୍ରୋଜେକ୍ଟ ସ୍କୁଲ ଅଛି। ଏନ୍ଜିଓ ଫୁଲ୍ ଫର୍ମ କ'ଣ? ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ। ଆଚ୍ଛା, ସାର୍ ସାର୍ ବାହାରେ ରହୁଛନ୍ତି, ଭଦ୍ରକରେ ରହୁଛନ୍ତି। ସାର୍ କ'ଣ କରନ୍ତି? ବିଜନେସ୍। କ'ଣ ବିଜନେସ୍? ଏଇ ଯେଉଁ ସାଇକେଲ ପାର୍ଟସ୍। ଗୀତ ଗାଇବେ ବର୍ତ୍ତମାନ? ଶିଖିଛନ୍ତି ଗୀତ ନା? ନାଇଁ ଆଜ୍ଞା। କିନ୍ତୁ ଏମିତି ଖୁସିରେ ଆଗରୁ କେଉଁଠି ଗାଇଛନ୍ତି କେତେବେଳେ? କେବେ କେଉଁଠି ଗାଇନାହାନ୍ତି? ଭଲ ଗାଇବେ ତ ନା ଭୟ ଭୟ ଲାଗୁଛି? ମୋତେ କିନ୍ତୁ ଲାଗୁଛି ଆପଣ କେଉଁଠି ଗାଇଛନ୍ତି ଆଗରୁ, ମାନେ ଏମିତି ନର୍ମାଲ ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ ଫ୍ରୋଗ୍ରାମ କେଉଁଠି ବି ହଉ, କିମ୍ବା ଆପଣଙ୍କ ନିଜ ଏନ୍ଜିଓର କାର୍ଯ୍ୟକ୍ରମରେ ହଉ ପଛେ, କିନ୍ତୁ ମୋତେ ଲାଗୁଛି ଗାଇଲା ଗାଏ। ହଉ, ଆପଣ ଗାଇ ଦିଅନ୍ତୁ, ମୁଁ ନନି ଇଆଡ଼ୁ ସିଆଡ଼ୁ କହିଲେ ଆଗେ ନର୍ଭସ୍ ହେଇଯିବେ, ନହେଲେ ଆଗେ ଗାଇ ଦିଅନ୍ତୁ ତାପରେ କଥା ହେବା। ଏମିତି କେହି ନାହିଁ ଆସିବା ପାଇଁ
ବଢ଼ିଆ ଗାଇଲେ ଆପଣ, ସତରେ ବହୁତ ଭଲ ଗାଇଲେ। ଘଟଣାଟି ହେଉଛି ଆଗେ ଶୁଣିଦେବା, କେମିତି ଗାଇଲେ? ସେ ବହୁତ ନର୍ଭସ୍ ଅଛନ୍ତି, ବହୁତ ନର୍ଭସ୍। ଯାହା ଗାଇଥାନ୍ତେ ଆଉ ଟିକେ ଭଲ ଗାଇପାରିଥାନ୍ତେ ମୋତେ ଲାଗିଲା ଲାଗିଲା ଯା, କିନ୍ତୁ ଆପଣ ବହୁତ ନର୍ଭସ୍। ବୋଧେ କୌଣସି ପ୍ରତିଯୋଗୀ ଝାଳ ପୋଛାଇନି ଆମର ବୋଧେ, ତେଣୁ ଯାହା ହଉ ମୋଟାମୋଟି ବଢ଼ିଆ ଲାଗିଲା। ଆପଣ ହେଉଛନ୍ତି ଜଣେ ଝାଳୁଆ ପ୍ରତିଯୋଗୀ, ମାନେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଏଡ଼େ ବଡ଼ ମଞ୍ଚ ମିଳିଲା। ମୁଁ ଆପଣଙ୍କ ସହିତ ଆଗେ ସୁଖ ଦୁଃଖ ହେଇଗଲି ଏଇଥିପାଇଁ ଯେ ଆପଣ ନର୍ଭସ୍ ହେବେ ନାହିଁ, ତା ବାଦ ବି ଗାଇଲେ ଗାଇବା ଭିତରେ ଭୟ ପାଇଲେ ବିଚାର କର। ପ୍ରତ୍ୟେକ କଥାରେ ଯଦି ଆପଣ ଭୟ ରଖିବେ ମନ ଭିତରେ, ତେବେ କୌଣସି ପ୍ରଫରେନ୍ସ ଠିକ୍ ହେବ ରହିବନି। ଏଇଆ ଭାବରେ ଭାବିବେ, ଯାହା ହେଇଛି ହେବ, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ମୋତେ ଠିକ୍ ହେବ, ଭୁଲ ହେଲେ ବି କନଫିଡେଣ୍ଟଲି ବାସ୍। ଆଚ୍ଛା, ସେ ଯାହା ବି ହଉ, ଏଇ ଯେଉଁ ଗୀତଟି ଗାଇଲେ କାହିଁ ଗାଇଲେ? ଆପଣ ପୁରା କହୁଛନ୍ତି ଆପଣଙ୍କର ଅଛନ୍ତି ଭଦ୍ରକରେ, ଆପଣ କେହି ନାହାନ୍ତି ମୋର ଆସିବା ପାଇଁ, ମାନେ ଦୂରରେ ରହୁଛନ୍ତି କହିଲେ ବା, ସେ ତାଙ୍କ ଦୂରରେ ରହୁଛନ୍ତି। ଆରେ ଅଛନ୍ତି ତ, ଆସେ ଆସିବେ, ଶନିବାର ଆସୁଥିବେ ନା କେବେ ଆସନ୍ତି? 15 ଦିନ ପରେ ଆସନ୍ତି। ଦେଖ ଦେଖ, 7 ଦିନ 15 ଦିନ ଥର ଥର ତ ଆସୁଛନ୍ତି, ସେ ସବୁଦିନ କେତେ କିଏ ଏମିତି କେହି ନାହିଁ ଭଦ୍ରକରେ, ତାଙ୍କୁ କେତେ କଷ୍ଟ ଲାଗୁଥିବ ଜାଣିଛନ୍ତି? ସେ କାର୍ଯ୍ୟକ୍ରମଟା ଦେଖିବେ ନା, ମୋ ଇଏ ଯନ୍ତ୍ରବାକ୍ସ ନା, ମୋ ୱାଇଫ୍ ଯାଇଛନ୍ତି ମାନେ, ତ ସେ ଦେଖିବେ, ଦେଖିକି କହିବେ ଏମିତି କ'ଣ କଲା ସିଏ, ମୁଁ ତ ଯାଉଛି। ହଁ, ଆପଣ କୁହନ୍ତୁ, ମୁଁ ତମ ପାଇଁ ନୁହେଁ, ମୁଁ ଗୀତଟା ଗାଉଥିଲି, କହିଦିଅନ୍ତୁ ସାମ୍ନାକୁ ଚାହିଁ କୁହନ୍ତୁ। ଦେଖ, ତମେ ଯେଉଁଠି ବି ଥାଉ, ଯଦି ଦେଖୁଥିବ ଖରାପ ଭାବିବନି, ମୁଁ ତମ ପାଇଁ ନୁହଁ, ମୁଁ ଏଇଟା ଗୀତଟା ଗାଉଥିଲି, କହିବେନି ନା? କହିପାରିବେନି, ତାମାନେ କଥାଟା ସତ, ମନ କଷ୍ଟ କରୁଥିବେ, ସିଏ ଗୋଟେ ଦୂରରେ ଅଛନ୍ତି, ସିଏ ଯେଉଁ ଆପଣ ଜାଣିଛନ୍ତି ପର ଦେଶରେ ନିଜ ଗାଁ କୁକୁରଟେ ଦେଖିଲେ ବି ନିଜର ଲାଗେ, ଆପଣ ଟିଭିରେ ତାଙ୍କ କଥାଟା କହିବେ ଖୁସି କଥା ନୁହେଁ, କହିଦିଅନ୍ତୁ ଦେଖ ତମେ ଖରାପ ଭାବିବନି, ମୁଁ ତମ ବାବଦକୁ ନୁହଁ, ମୁଁ ମୋର ଗୋଟେ ଏମିତି ଗୋଟେ ଗୀତଟା ଫିଲ୍ମ ଗୀତଟା ଗାଇଥିଲି ଆଉ, କୁହନ୍ତୁ। ଦେଖ, ଏଇଟା ମୁଁ କାହା ପାଇଁ ନୁହେଁ, କାହା କୁଆଡ଼େ ପଳେଇଲା ଏଇଠି, ଦେଖ ଏଇଗୁଡ଼ା ଗୋଟେ ଗ୍ରାମାର ଭୁଲ, କାହା ପାଇଁ ନୁହେଁ, ମୁଁ ତମ କଥା ଭାବିକି ଏଇଟା ଗାଇ ନାହିଁ, ତମେ ତ 15 ଦିନରେ ଥର ଥରେ ଆସୁଛ, ମୁଁ ଏଇଟା ଫିଲ୍ମ ଗୀତଟା ଗାଇ, କହିଦିଅନ୍ତୁ। ମୁଁ ଏଇଟା ତୁମ ପାଇଁ ଗାଇ ନାହିଁ, ଏଇଟା ମୋ ନିଜସ୍ୱ ନିଜସ୍ୱ, ଏଇଟା ଫିଲ୍ମ ଗୀତ ନିଜସ୍ୱ କ'ଣ? ଆଚ୍ଛା, ନିଜ ମନରୁ ନୁହେଁ, ଏଇଟା ଫିଲ୍ମ ଗୀତଟା ମୁଁ ଗାଇଲି, କିନ୍ତୁ ଭଲ ଗାଇଲେ। ମୁଁ ଆଜି ପ୍ରଥମ ଥର ପାଇଁ ମୋ ଗାଁର ସ୍ୱରରେ ଆପଣଙ୍କୁ ଉପାଧି ଦେଲି ଝାଳୁଆ ପ୍ରତିଯୋଗୀ। ତେବେ ଯାହା ବି ହଉ, ବଢ଼ିଆ, ଆସନ୍ତୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ବିଚାରର, ବିଚାରପତି କ'ଣ ତାଙ୍କର ବିଚାର କରିଛନ୍ତି ତାଙ୍କୁ ଡାକିବା, ଜଣାପଡ଼ିବ। ମୁଁ କିନ୍ତୁ ମୋ ତରଫରୁ ଆଗୁଥର ଗୋଟେ କଥା କହିଦେଉଛି, କିଏ ପାଇଲା କିଏ ନ ପାଇଲା ସେଥିପାଇଁ କେହି ବି ମନ କଷ୍ଟ କରିବେନି, କାରଣ ଏଇଟା ପାଇବା ନ ପାଇବାର ମଞ୍ଚ ନୁହଁ, ଏଇଟା ହେଉଛି ପ୍ରତିଭା ଦେଖେଇବାର ମଞ୍ଚ। ବହୁତ ଅନଟ୍ରେଣ୍ଡ ଅଛନ୍ତି, ନିଜେ ନିଜକୁ ସୁଧାରିବେ, ଏଇଟା ହେଉଛି ଗୋଟେ ପ୍ରଥମ ଆପଣଙ୍କ ଲାଇଫ୍ର ଆରମ୍ଭ ବୋଲିକି ଜାଣନ୍ତୁ। ଆଗକୁ ଯେଉଁ ଯେଉଁ ମିଷ୍ଟେକ୍ ହେଲା ତାକୁ କରେକ୍ସନ୍ କରିବେ, ଯିଏ ପୁରସ୍କାର ପାଇଲେ ବି ଆପଣଙ୍କ ଭିତରେ ଭୁଲ ଅଛି, ଯେଉଁମାନେ ବି ଆଜି ଏଇଠି ଆମର ଏଇଠି ନିୟମ ଅଛି, ଜଣେ ଫାର୍ଷ୍ଟ ପୁରସ୍କାର ପାଇବ, ସମସ୍ତଙ୍କୁ ମାନପତ୍ର ଦିଆଯିବ, କିନ୍ତୁ ଜଣେ ପ୍ରଥମ ହେବ, ଯିଏ ପ୍ରଥମ ହେବ ତାଙ୍କୁ ବି ମୁଁ କହିଦେବି ଯେ ତାଙ୍କ ଭିତରେ ଅନେକ ଭୁଲ ଅଛି, ସୁଧାରିବେ ନିଜକୁ, ଆଗକୁ ଲମ୍ବା ରାସ୍ତା ଅଛି। ବିଚାରପତି ଆସନ୍ତୁ ପ୍ଲିଜ୍। ବିଚାରପତି ଡକ୍ଟର ବୈଦ୍ୟନାଥ ଦାସ ତାଙ୍କ ରିପୋର୍ଟ ଦେବେ। ସମସ୍ତ ୱିନର, ଆମେ ଯାହାର ନାଁ ପଢ଼ିବୁ, କେବଳ ଆମର ଅଛି ଯେଉଁଠୁ ଜଣକୁ ଆମେ ପ୍ରାଇଜ୍ ଦେବୁ ବୋଲିକି ଆମେ ତା ନାଁ ପଢ଼ିବୁ ନା, ସମସ୍ତଠୁ ୱିନର, ତେବେ ସେଇ ନାଁଟି ପଢ଼ିବା ପାଇଁ ପ୍ରଭୁ ଭାଇକି ଅନୁରୋଧ କରିବି। ମୁଁ କାଇଁ ପଢ଼ିବି, ତମେ ମୋର ବାବା କିଳା ନେବାର ନାହିଁ, ବାଛିଛ ତମେ କହିବ, ମୁଁ କି ପଦା ଛୁଆ ମୁଁ। ହଁ, ତେବେ ସେଇ ନାଁଟି ଅଜିତ କୁମାର ପଣ୍ଡା। ଆଜି ସମସ୍ତଙ୍କ ଭିତରୁ ମୁଁ ସ୍ପେଶାଲ ଜଣଙ୍କୁ ବାଛିଛି, ସିଏ ହେଉଛନ୍ତି ନୀଳାଚଳ ସାବତ। ତେବେ ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ, ସମସ୍ତଙ୍କ ପାଇଁ ମାନପତ୍ର ଅଛି, ସମସ୍ତେ ଲାଷ୍ଟରେ ଆମ ବୈଦା ଭାଇ ଗୋଟେ ଗୀତ ଗାଇବେ କିମ୍ବା ତାଙ୍କର ଗୋଟେ ଗୀତ ବାଜିବ, ତ ସମସ୍ତେ ଗୋଟେ ନାଚି କୁଦିକି ସାରିବା, ଆସନ୍ତୁ ସମସ୍ତେ ପ୍ଲିଜ୍। ରେଡି ରେଡି ତୁ ରେଡି ମୁଁ।